सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। रामाय रामचन्द्राय रामभद्राय भेदशे रघुनाथाय नाथाय सीतया पतये नमः। ओम श्री साईराम। परम प्रेम स्वरूप साई माता पादपद्मरे शतकोटि प्रणाम सहित आज दिन पारायण पंचम दिवस प्रभु को सुस्वागत। एठारे समवेत होइथिबा साई चरणाश्रित सम्मानस्पद पूज्य ओ पूज्या मौसा ओ माउसी छोट बड़ भाई और भूनी मानंकु मोर अंतर भरा सप्रेम साईराम। हे प्रियतम स्वामी, सतरे आपणंक बिना अनुमति रे गछर पत्र टिए भी हले न थाए। हे स्वामी, आपणंक दिव्य उपस्थिति रे आपणंक चरण कमल रे भक्ति ओ प्रेम रूपक नैवेद्य हृदय रो बिना अर्पण करिबा पाई ओडिसार साई सिम्फनी टीम रो प्रिय भूनी दीप्सा बरालंकु आपण चयन करिछंति। प्रभु आज दिनर ए भक्ति रूपक ए प्रेम रूपक प्रथम पुष्प को आपण ग्रहण करिबा हेबे। ओम श्री साईराम।
प्रियतम भगवान आम समस्त प्रेम रूपक हृदय बीणा को सदैव ग्रहण करिथिबारु आम समस्ते आपणक चरण कमल चिरकृतज्ञ। विगत पारायण संध्यार विषय वस्तुटी थिला सीता शेषे जिणिले ठारु आश्रम गुड़िक मध्यरे। सतरे जगतर समस्त जलाशयर आधार हेउछि समुद्र, ठीक सेहिपरि समस्त प्राणींकर मूलाधार हेउछन्ति प्रभु श्री रामचंद्र। हे प्रेममय स्वामी, आपणक दिव्य उपस्थितिरे ई पूर्वभास को सुपरिचालना करिबा पई आपणक चरणाश्रित अति प्रिया माउसी सम्मानिया श्रीमती सरिता साहू, प्रभु आपण ही स्वयं तांक कंठरे विराजित होई आम समस्त को एहि दिव्य गाथा श्रवण करंतु। साईराम। तुमेव माता च पिता तुमेव, तुमेव बंधुश्च सखा तुमेव, तुमेव विद्या द्रविणम् त्वमेव, त्वमेव सर्वं मम देव देव। ओम श्री साईराम। परम कारुणिक प्रेममय भगवान श्री सत्य साई बाबांक चरण कमळरे मोर कोटि कोटि प्रणाम। उपस्थित कनिष्ठ कनिष्ठा, ज्येष्ठ ज्येष्ठा तथा वरिष्ठ गुरुजन मानू मोर हृदय गभीरतम प्रदेश सप्रेम साईराम। भगवान कर अपार करुणारु आमे गत अध्याय रामकथा रसवाहिनी सीता शेषे जिणिले राज्य परित्याग बनवास आश्रम गुड़िक मध्य विषय गुड़ी आलोचना करथिले। वर्तमान मोते ताहार पूर्वाभास को आलोचना करिवार सुजोग मिलिथिबारु मु भगवान को निकटरे चिरकृतज्ञ। माता सीता बड़ उत्कंठार सहित उपवास और व्रत सारी थाली चंदन अक्षत पुष्प आदि सजाड़ी अपेक्षा कर रही थांती प्रभु रामचंद्र सहित दरबार गृह को जेबे बोली। प्रासादर समस्त दासदासी माने अत्यंत उत्सुकतार सहित अपेक्षा करी बसी थांती। भगवान रामचंद्र आसीबा मात्रे तांकु मंगलदीपरे वंदना करिबा निमन्ते। किंतु ए कौन राम आसीबा संवाद घोषणा करी तुरी बाजु नाही, रामंक पादरे पादुका नाही एवं तांक दृष्टि भूमिरे आबद्ध। एही दृश्य देखी समस्ते चमकी पड़िथिले। सीता निज आखि को विश्वास करि पारु न थांती। एहा कौन वास्तव ना स्वप्न? एहा परे माता निज भाव को चापी रखी पचारिले, प्रभु ए सबु कौन आपणक ए बेश काहीकि? आज आपणकर सम्राट पदरे अधिष्ठित होबार थिला, आपणक मस्तक उपरे रत्न विमंडित सत स्वर्ण दंडिका युक्त सौर ज्योति परि ज्योतिष्मान श्वेत राजछत्र को धारण करिनाहंती। सबु राजकीय संकेत काही? एहिपरि माता प्रश्नबाण करुथिबा समय रे भगवान राम सीतांकु पाखकु डाकि कहिले, सीते पूज्य पिता मते एहि पवित्र मुहूर्त रे बणकु पठाइबा पई ठीक करिछंती, तेणु तांकर आज्ञा अविलंबे पालन करिबा एकांत जरूरी होई पड़िछि। ताहार तात्पर्य जानिबा निमन्ते माता सीता प्रश्न करन्ते भगवान राम माता कैकेयीकर दुईटी बर विषय जणाइछन्ती। प्रथमतः भरत युवराज पदरे अभिषिक्त हेबे एवं द्वितीयतः भगवान रामचंद्र 14 वर्ष वनवास कटाइबे। एहापरे भगवान रामचंद्र माता सीतांकु तांक कर्तव्य विषय उपदेश देई विभिन्न प्रकार उपायरे अयोध्यारे रहिबा निमन्ते बुझाई कहिथिले। भरत शत्रुघ्न माता पितांकर भक्ति और आदरर सहित जत्न नेबापाई उपदेश देथिले, किंतु माता सीता तांको पाद तले पड़ी क्रंदन करी कहिले, राम बिहुने बंचिबा अपेक्षा मृत्यु मोपाई श्रेयस्कर,
ପୁଣି ଥରେ ଭଗବାନ ରାମଚନ୍ଦ୍ର ମାତା ସୀତାଙ୍କ ଆଗରେ ବଣର ଦୁଃଖ କଷ୍ଟ ଭୟଙ୍କରତା ସବୁ ବର୍ଣ୍ଣନା କରିଛନ୍ତି, କିନ୍ତୁ ମାତା ତିଳେ ହିଁ ବିଚଳିତ ହୋଇନାହାନ୍ତି। ସେ କହିଛନ୍ତି ଯେ ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀ ହିଁ ପରମେଶ୍ୱର, ଏହା କେବଳ ଯେ କୌଶଲ୍ୟାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ସମଗ୍ର ନାରୀ ଜାତିର କର୍ତ୍ତବ୍ୟ। ଶେଷରେ ରାମଚନ୍ଦ୍ର ସୀତାଙ୍କୁ ସାଙ୍ଗରେ ଯିବା ପାଇଁ ଅନୁମତି ଦେଲେ। ରାମ ସୀତା ଓ ଲକ୍ଷ୍ମଣଙ୍କର ତପସ୍ୱୀ ବେଶ ଦେଖି ରାଜା ଦଶରଥ ଚେତାଶୂନ୍ୟ ହୋଇଯାଇଥିଲେ। ପୁଣି ଚେତା ଫେରି ପାଇବା ପରେ ରାଜା ଦଶରଥ ସୁମନ୍ତଙ୍କୁ ରାମ ଲକ୍ଷ୍ମଣ ଓ ସୀତାଙ୍କୁ ରଥରେ ନେଇ ବନରେ ଛାଡ଼ିବା ପାଇଁ ଆଦେଶ ଦେଇଥିଲେ। ସମସ୍ତ ଅଯୋଧ୍ୟାବାସୀ ଉଚ୍ଚ ସ୍ୱରରେ ବିଳାପ କରୁଥାନ୍ତି। ପ୍ରଭୁ ରାମଚନ୍ଦ୍ର ରାତ୍ରି ଅଧରେ ପ୍ରଜାମାନଙ୍କୁ ନିଦ୍ରିତ ଅବସ୍ଥାରେ ଛାଡ଼ି ଘୋର ଅରଣ୍ୟ ମଧ୍ୟରେ ପ୍ରବେଶ କରି ଗଙ୍ଗା ନଦୀ ତଟରେ ପହଞ୍ଚିଥିଲେ। ମହାରାଜ ଗୁହକ ପ୍ରଭୁ ରାମଚନ୍ଦ୍ରଙ୍କର ଆଗମନର ଖବର ପାଇ ଆନନ୍ଦରେ ବିଭୋର ହୋଇ ବନ୍ଧୁ ପରିବାର ଓ ପ୍ରଜାମାନଙ୍କୁ ନେଇ ପ୍ରଭୁଙ୍କ ପାଦପଙ୍କଜରେ ପ୍ରଣାମ ଜଣାଇଥିଲେ। ପ୍ରଭୁ ଗୁହକଙ୍କ ଭକ୍ତି ସଦାଚାରିତା ନିଷ୍ଠାରେ ଖୁସି ହୋଇଥିଲେ। ଇତିମଧ୍ୟରେ ପ୍ରଭୁ ରାମଚନ୍ଦ୍ର ସୁମନ୍ତକୁ ରଥ ନେଇ ଅଯୋଧ୍ୟାକୁ ଫେରିଯିବା ପାଇଁ ଆଦେଶ ଦେଇଥିଲେ। ସୁମନ୍ତଙ୍କୁ ବିଦାୟ ଦେଇ ଭଗବାନ ଗଙ୍ଗା ନଦୀ କୂଳରେ ଡଙ୍ଗାକୁ ଅପେକ୍ଷା କରିଥିଲେ। ନାଉରିଆ ଡଙ୍ଗା ଧରି ଆସି ତାର ଭକ୍ତି ବଳରେ ପ୍ରଭୁଙ୍କ ମନକୁ ଜିଣି ପାଦ ପ୍ରକ୍ଷାଳୟର ସୌଭାଗ୍ୟ ପାଇଥିଲା। ପ୍ରଭୁ ରାମଚନ୍ଦ୍ର ସୀତା ଓ ଲକ୍ଷ୍ମଣ ଡଙ୍ଗାରେ ବସି ନାଉରିଆର ଶିଶୁସୁଲଭ ସରଳତା ଓ ଭକ୍ତି ସମ୍ବନ୍ଧରେ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇ ଗଙ୍ଗା ନଦୀର ଉପଭୋଗ କରି ଆରପାରିରେ ପହଞ୍ଚିଥିଲେ। ଏହାପରେ ପ୍ରଭୁ ଭରଦ୍ୱାଜ ଆଶ୍ରମ ଆଗରେ ପହଞ୍ଚି ଭରଦ୍ୱାଜଙ୍କୁ ସାଷ୍ଟାଙ୍ଗ ପ୍ରଣାମ ଜଣାଇଛନ୍ତି। ରାତି ପାହିବା ପରେ ତ୍ରିବେଣୀ ସଙ୍ଗମ ପ୍ରୟାଗ ରାଜ୍ୟକୁ ପ୍ରଭୁ ବାହାରିଛନ୍ତି। ଭରଦ୍ୱାଜ ଋଷି ବହୁତ ଦିନର ତପସ୍ୟା ଓ ନାମସ୍ମରଣ ବଳରେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ଓ ସ୍ପର୍ଶନ ପାଇଛନ୍ତି ବୋଲି ପ୍ରଭୁଙ୍କ ଆଗରେ ପ୍ରକାଶ କରିଛନ୍ତି। ସେଠାରେ ରାଜା ଗୁହକ ଉପଲବ୍ଧି କରିଲେ ଯେ ରାମଚନ୍ଦ୍ର ହେଉଛନ୍ତି ପରମବ୍ରହ୍ମ, ଏହି ସୃଷ୍ଟିକର୍ତ୍ତା ବୋଲି। ଭଗବାନଙ୍କୁ ଯେତେବେଳେ ଭରଦ୍ୱାଜ ଋଷି ପ୍ରଶଂସା କରୁଥିଲେ, ସେତେବେଳେ ନିଜେ ଭଗବାନ ଭରଦ୍ୱାଜ ଋଷିଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। ଏଠାରେ ଭଗବାନ ଆମକୁ ଶିକ୍ଷା ଦେଇଛନ୍ତି ଯେ ପ୍ରଶଂସାରେ ଖୁସି ହୁଅନି, ବରଂ ପ୍ରଶଂସକକୁ ପ୍ରଶଂସା କର। ନିଜ ପ୍ରଶଂସାକୁ ଶୁଣିବାକୁ ଆଗ୍ରହ କରିବା ଉଚିତ ନୁହେଁ। ଏହାପରେ ପ୍ରଭୁ ରାମଚନ୍ଦ୍ର ଭରଦ୍ୱାଜ ଋଷିଙ୍କୁ କେଉଁ ଦିଗକୁ ଗଲେ ଠିକ୍ ହେବ ବୋଲି ପଚାରନ୍ତେ ଭରଦ୍ୱାଜ କହୁଛନ୍ତି, ପ୍ରଭୁ ଏ ଚତୁର୍ଦ୍ଦଶ ଭୁବନରେ ତୁମକୁ କେଉଁ ପଥ ବା ଅଜଣା? ଏ ଶରୀରରେ ତୁମେ ଜଣେ ସାଧାରଣ ମଣିଷ ପରି ଅଭିନୟ କରୁଛ ସିନା, ତେବେ ମୋତେ ଯେତେବେଳେ ପଚାରୁଛ ମୁଁ ଯାହା ଜାଣିଛି କହୁଛି। ଏହିପରି ଭାବରେ କହି ସେ ତାଙ୍କର ଚାରିଜଣ ଶିଷ୍ୟଙ୍କୁ ପରବର୍ତ୍ତୀ ଆଶ୍ରମ ମଣ୍ଡଳୀ ଆଡ଼କୁ ପଡ଼ିଥିବା ରାସ୍ତାଟିକୁ ରାମଙ୍କୁ ଦେଖାଇବା ପାଇଁ ପଠାଇଲେ। ପ୍ରଭୁ ରାମ ଲକ୍ଷ୍ମଣ ଓ ସୀତା ଯମୁନା ନଦୀ କୂଳରେ ପହଞ୍ଚି ସେଠାରେ ସ୍ନାନ ସାରି ଗୁହକଙ୍କୁ ନିଜ ଗୃହକୁ ଫେରିବା ନିମନ୍ତେ ପ୍ରଭୁ ତାଙ୍କୁ ଅନୁରୋଧ କରିଥିଲେ। ଗୁହକଙ୍କୁ ବିଦାୟ ଦେଇ ପ୍ରଭୁ ପୁଣି ଯାତ୍ରାରେ ଆଗମନ କରିଲେ। ବହୁ ରାସ୍ତା ଅତିକ୍ରାନ୍ତ ପରେ ପ୍ରଭୁଙ୍କର ଏକ ମନୋରମ ଉଦ୍ୟାନ ଉପରେ ଦୃଷ୍ଟିଗୋଚର ହୋଇଥିଲା। ସେହି ଉଦ୍ୟାନ ମଧ୍ୟରେ ମହର୍ଷି ବାଲ୍ମୀକିଙ୍କର ଆଶ୍ରମ ଥିଲା। ମହର୍ଷି ରାମଙ୍କର ଆଗମନର ସମ୍ବାଦ ଶୁଣି ସେମାନଙ୍କୁ ପାଛୋଟି ଆଣିଲେ। ବାଲ୍ମୀକି ପ୍ରଭୁଙ୍କ ଆଗରେ ବସି ଆଖିର ପଲକ ନ ପକାଇ ନୟନାଭିରାମଙ୍କୁ ଅପଲକ ଦୃଷ୍ଟିରେ ଚାହିଁ ରହିଥାନ୍ତି। ପ୍ରଭୁ ଅତ୍ୟନ୍ତ ବିନୟ ସହକାରେ ବାଲ୍ମୀକିଙ୍କୁ ତାଙ୍କ ଆସିବାର କାରଣ, ନିଜର କର୍ତ୍ତବ୍ୟ ପାଳନ, କୈକେୟୀଙ୍କ ବରଦାନ ଓ ଭରତଙ୍କୁ ରାଜ୍ୟ ପ୍ରଦାନ ସେସବୁ ସଂକ୍ଷେପରେ ପ୍ରଦାନ କରିଥିଲେ। ଏହା ଶୁଣି ମହର୍ଷି ସାହସ୍ୟ ବଦନରେ କହିଥିଲେ, ଆଜି ମୋର ସକଳ ତପସ୍ୟା ଫଳବତୀ ହୋଇଛି। ତା ସହିତ କୈକେୟୀଙ୍କୁ କୃତଜ୍ଞତା ଦେଇଥିଲେ। ଏହାପରେ ପ୍ରଭୁ ମହର୍ଷିଙ୍କୁ କହିଲେ, ହେ ମୁନିଶ୍ରେଷ୍ଠ, ଆମ ପାଇଁ ଗୋଟିଏ ସ୍ଥାନ ନିରୂପଣ କରିଦିଅନ୍ତୁ, ସେଇଠି ଆମେ କୁଟୀରଟିଏ ବନେଇ ରହିବୁ। ଭଗବାନଙ୍କର କଥା ଶୁଣି ମହର୍ଷି ଅଭିଭୂତ ହୋଇଯାଉଛନ୍ତି, ହେ କରୁଣା ନିଧାନ, ଆଜି ମୁଁ ପ୍ରକୃତରେ ଧନ୍ୟ ହୋଇଯାଇଛି। ତୁମେ ହେଉଛ ସମ୍ପୂର୍ଣ୍ଣ ବିନୟର ଖଣି, ସଂସାରରେ ଧର୍ମର ପୁନଃ ପ୍ରତିଷ୍ଠା ନିମନ୍ତେ ସଜ୍ଜନ ପୋଷଣ କରି ଆସୁରିକ ଶକ୍ତିର ବିନାଶ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ତୁମେ ଆଜି ମନୁଷ୍ୟ ଅବତାର ନେଇ ଆସିଛ।
ପ୍ରକୃତରେ ଭଗବାନଙ୍କର ନାଟକ କେତେ ଅଦ୍ଭୁତ। ଭଗବାନ ସର୍ବତ୍ର ବିଦ୍ୟମାନ, ଭଗବାନ ସମସ୍ତଙ୍କର ହୃଦୟରେ ବାସ କରନ୍ତି। ଭଗବାନଙ୍କର ଦିବ୍ୟ ନାମ ଯେତେ ଶୁଣିଲେ ବି ଯାହାର କର୍ଣ୍ଣ ଆହୁରି ଶୁଣିବାକୁ ଇଚ୍ଛା କରେ ଓ ଆନନ୍ଦରେ ମଗ୍ନ ହୁଏ, ତୁମେ ତା ହୃଦୟରେ ବାସ କର। ଯେଉଁମାନଙ୍କର ଜିହ୍ୱା ତୁମ ନାମ ଜପିବାରେ ସଦାବେଳେ ମଗ୍ନ ଥାଏ, ସେ ନାମ ରସାମୃତ ବା ଭଗବାନଙ୍କର ଦିବ୍ୟ ନାମ ଯେତେବେଳେ ସ୍ମରଣ କରନ୍ତି, ତୁମେ ସେହିମାନଙ୍କର ହୃଦୟରେ ବାସ କର। ଯାହାର ଚକ୍ଷୁଦୟ ତୁମର ଚିତାନନ୍ଦ ମୂର୍ତ୍ତିକୁ ଚାତକ ଭଳି ଚାହିଁ ରହେ, ତୁମେ ତା ହୃଦୟରେ ବାସ କର। ଇତିମଧ୍ୟରେ ମହର୍ଷି ପ୍ରଭୁଙ୍କୁ ଚିତ୍ରକୂଟରେ ରହିବା ପାଇଁ କହିଛନ୍ତି, ଯେଉଁଠାରେ ମହାନ ତପସ୍ୱୀ ଅତ୍ରି ଓ ତାଙ୍କ ଧର୍ମପତ୍ନୀ ଅନୁସୟା ବାସ କରୁଥିଲେ। ଚିତ୍ରକୂଟରେ ପହଞ୍ଚି ପ୍ରଭୁ ଲକ୍ଷ୍ମଣଙ୍କୁ ପାଖକୁ ଡାକି ଉଚିତ ସ୍ଥାନ ନିରୂପଣ କରି କୁଟୀର ନିର୍ମାଣ କରିବା ପାଇଁ କହିଲେ। ଏକଥା ଶୁଣି ଲକ୍ଷ୍ମଣ ଦୁଃଖରେ ମ୍ରିୟମାଣ ହୋଇ କହୁଛନ୍ତି, ପ୍ରଭୁ ମୋର ନିଜ ଇଚ୍ଛା ବୋଲି କିଛି ନାହିଁ, ମୋର ରୁଚି ଅରୁଚି କିଛି ନାହିଁ, ଯାହା ଆପଣଙ୍କର ରୁଚି ତାହା ମଧ୍ୟ ମୋର ରୁଚି। ଏହାପରେ ପ୍ରଭୁ ସ୍ଥାନ ନିରୂପଣ କରିଲେ। ସେଠାରେ କୁଟୀର କରି ରାମ ଲକ୍ଷ୍ମଣ ଓ ସୀତା ରହିଲେ। ପ୍ରଭୁ ରାମଙ୍କ ଅବସ୍ଥାନ ପରେ ସତେ ଯେମିତି ଜଙ୍ଗଲଟି ଭୂ ବୈକୁଣ୍ଠ ପାଲଟି ଯାଇଥିଲା। ପ୍ରତ୍ୟେକ ଦିନ ପ୍ରଭୁଙ୍କ ମୁଖମଣ୍ଡଳ ଦର୍ଶନ କରିବା ପାଇଁ ଅନେକ ମୁନି ଋଷି କୁଟୀରକୁ ଆସୁଥାନ୍ତି। ସୀତାଙ୍କ ଆନନ୍ଦରେ ବିଘ୍ନ ନ ଘଟାଇବା ପାଇଁ ଦୁଇ ଭାଇ ସବୁବେଳେ ସତର୍କ ରହୁଥିଲେ। ଚିତ୍ରକୂଟ ରହଣି ସମୟରେ ରାମ ଲକ୍ଷ୍ମଣ ସୀତାଙ୍କୁ କେବେ ହେଲେ ବି ଦୁଃଖ ଛାୟା ବି ସ୍ପର୍ଶ କରୁନଥିଲା। ପ୍ରଭୁଙ୍କ ଦିବ୍ୟ ଗାଥା ରାମକଥା ରସବାହିନୀ ପ୍ରଥମ ପାଠ ଏଠାରେ ସମାପ୍ତ ହୋଇଛି। ପ୍ରଭୁଙ୍କ ଚରଣ କମଳରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ପୂର୍ବଭାଷକୁ ସମାପ୍ତ କରୁଛି। ଜୟ ସାଇରାମ। ସତରେ ଏକ ଘଣ୍ଟାର ପାରାୟଣକୁ ସ୍ୱଳ୍ପ ସମୟ ମଧ୍ୟରେ ପରିବେଷଣ କରିବା ପାଇଁ ପ୍ରଭୁ ମାଉସୀଙ୍କୁ ଯେଉଁ ଶକ୍ତି ଧୈର୍ଯ୍ୟ ଓ ସାମର୍ଥ୍ୟ ପ୍ରଦାନ କଲେ, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାଉସୀଙ୍କ ଏହି ଆଧ୍ୟାତ୍ମିକ ଜୀବନଶୈଳୀକୁ ଆହୁରି ପବିତ୍ରମୟ ଓ ପ୍ରେମମୟ କରିବା ପାଇଁ ସ୍ୱାମୀଙ୍କ ନିକଟରେ ଏତିକି ଭିକ୍ଷା। ଏହି ପରିପ୍ରେକ୍ଷୀରେ ଆଜିର ଏହି ଆଧ୍ୟାତ୍ମିକ ପରିବେଶକୁ ଆହୁରି ପ୍ରେମପୂର୍ଣ୍ଣ କରିବା ପାଇଁ, ରାମରସରେ ନିଜକୁ ହଜେଇ ଦେବା ପାଇଁ ଭଗବାନଙ୍କ ପାଦ ପଦ୍ମରେ ପାଠସ୍ତୁତି ଅର୍ପଣ କରିବାକୁ ଯାଉଛୁ। ଓମ୍ ଶ୍ରୀ ସାଇରାମ। ଲୀଳା ମାନୁଷ
दशरथ बिकाल कंपीले प्रजा
रघुवर राम सीता राम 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 श्री राम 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 साई राम राम राम। प्रकृतरे राम नाम सर्ववेद सार ओ अति पवित्र। राम कथा क्षीर समुद्र जलविहीन समुद्रर अस्तित्व जेमिति असंभव एवं असत्य रामविहीन प्राणी मध्य सेहिपरि असत्य ओ असंभव। राम समस्त प्राणीकर मूल सता ब्रह्मंकर मूर्तिमंत। पृथ्वीरे प्रत्येक वस्तु मध्यरे थिबा पारस्परिक श्रद्धार आकर्षण ही राम नाम। सेथिपाई कुहा जायछि ग्राम सेवा ही राम सेवा। हे स्वामी आपणंकु अशेष अशेष धन्यवाद। आपणंक दिव्य इच्छारे आमे माने समस्ते ए मधुर राम कथा ग्रहण करिबा निमन्ते एक सुंदर सुजोग पाइछु। तेबे आजिरो आलोच्य विषय वस्तुटी हेउछि अयोध्यारे अंधकार ठारु भाई माने भेटाभेटी पर्यंत। आपणंक दिव्य उपस्थिति रे एही विषय वस्तु को उपस्थापना करिबा निमन्ते आपणंक चरणाश्रित प्रिया माउसी सन्मानिया श्रीमती ज्योत्सना पटनायक। हे जुग अवतार आपण ही स्वयं माउसींक कंठरे विराजित होई एही प्रेमपूर्ण पारायणर माधुर्यकु आम समस्तंक मध्यरे प्लावन करंतु। साईराम। ओम श्री साईराम। नीलांबुज श्यामल कोमलांगम सीता समारोपित वाम भागम पाणौ महासायक चारु चापम नमामि रामं रघुवंशनाथम नमामि रामं रघुवंशनाथम नमामि रामं रघुवंशनाथम।
अयोध्या राम श्री पट्टाभिरामक श्यामल कोमल पद्मपादरे मोर शतकोटि नमन। ऑनलाइन मोड्रे उपस्थित रामकथा रसामृत पिपासु समस्त ज्ञानी गुणी श्रोता मंडली को मोर यथामान्य समस्त को विनम्र तथा सप्रेम साईराम जनाउछि। समर्थ पुरुष कोदंडधारी करुणामूर्ति आम समस्त को प्रेम भक्ति और विश्वास सुरक्षा चक्र भितर सुरक्षित रखि थांतु अंतर भितर एतिक प्रार्थना करुछि। आम मानंकर आध्यात्मिक उत्तरण तथा आदर्श जीवन पथरे अनुसरण निमन्ते अति सरल ग्राह्य स्वयं भगवान तांको त्रेतया युग राम अवतारर गाथा को अति सरल भावरे रचना करिछंती जहार नाम रखिछंती राम कथा रसवाहिनी। सेथिरे जीवनर समस्त रस को बोधगम्य भावरे प्रस्तुत करा जायछि। प्रभु कृतज्ञतारे हृदय भरी जाए। प्रत्यह यार निर्धारित अंश पठन तथा मनन और चिंतन करिवार अपूर्व सुजोग प्रदान करिछंती आमरे नवान्न पारायण कार्यक्रम माध्यम रे। सतरे श्री सत्यसाई चीर आनंददायी प्रभुंकर एपरी एक महान तथा दिव्य योजनारे आमे समस्ते संयुक्त होई पारिवार श्रेय केवल से इच्छामयंकु ही सूचित करुछि। करी कराउ थाउ तुहि तो बिनु अन्य गति नाही से दिव्य निर्देशकंक कृपा देशरे आजि मते जे अंशर पारायण करिवार परम सौभाग्य प्राप्त होईछि तार प्रथम शीर्षक रहिछि अयोध्या रे अंधकार एवं परवर्ती शीर्षक भाई मानन भेटा भेटी। भक्ति भरा हृदय रे तांकर प्रतिछवि को ध्यान करी मुद्रित नयन रे स्वयं श्रीरामंकर रचित रामगाथा को सुनिबा को प्रस्तुत हेबा। मुकम करोति बाचाल पंगु लंघ यतेगिरी एही महान उक्ति रे दृढ़ विश्वास रखी मु ए दिव्य कथा आरंभ करिवार प्रयास मात्र करुछि। तांका कथामृत प्रभु जेमिति परिवेषण करिबाकु चाहिबे ताहा ही प्रसाद भावरे आम समस्तंकर सादरी ग्रहण करिवार सौभाग्य हेउ। एथिरे मु केवल निमित्त मात्र। रात्रिरा अमा अंधकार पूर्वरु सूर्यंकर दीप्त आभाक्रमे मलिन होइथाए पश्चिम आकाशरे अस्त हेबार सूचनारे अंधकारर आगमनी बार्ता देइ जांती। मुह संजरु आरंभ होइ धीरे धीरे चतुर्दिगरे मुह को मुह न दिसिबा परि प्रचंड अंधकार घोटि आसे। चलचंचल गतिविधि शिथिल हुए संसार असहाय भावरे निद्रा जाए। केबे केमिति रात्रिर भयंकर दुःस्वप्न सकाळर सूर्यंक स्पर्शरे मध्य मनरे सरसता आणिबाकु असमर्थ हुए। मन भांगी पड़े हात गोडरे सते जेमिति प्राण नाही केमिति गोटे निरसता भरी जाए। आजि दिनर पवित्र पारायण पठनर शुभारंभ होइछि अयोध्यार अंधकार विषयवस्तुक नै मनरे विषाद भरिगला। जदिओ विगत दुई दिन तळु आमे अयोध्या आकाशरे मलिनता तथा सूर्य अस्त जीवार पूर्वाभास पाइसारिथिले तथापि ए नैराश्य स्वाभाविक। आमे अमृतस्य पुत्रा आनंद आमर स्वभाव विषाद नुहे। सच्चित आनंदंक अंश सर्वदा आनंदमयंक सहित रहिबाकु श्रेय मने करे। श्रीरामंक संग आमर काम्य राम वियोग नुहे। तथापि जेमिति भगवानक गळारे लंबी थिबा फुलमाळारे विभिन्न रंगर जाति जातिका फुलर संभार आम मनरे आनंद भरि दिए ठीक सेमिति जीवन यात्रा पथरे विभिन्न रसरे रसान्वित होई बंचिबार कला सिखाए श्रीराम गाथा। एहार मूल स्रोत हेउछि धर्म भक्ति रस तथा करुणा रस एहार मुख्य स्रोत। दुख परे सुखर आस्वादन अत्यंत आनंददायी। अज्ञानरु ज्ञानालोकक यात्रा करिबा
ସବୁବେଳେ କାମ୍ୟ। ଭକ୍ତବତ୍ସଳ ଭଗବାନଙ୍କ କୃପାରୁ ଆଜି ଦିନରେ ଆମେ ଦୁଃଖ ପରେ ସୁଖ, ଅଜ୍ଞାନ ପରେ ଜ୍ଞାନ ଆଡ଼କୁ ଯିବାର ସୁଯୋଗ ପ୍ରାପ୍ତ ହେବା। ସମୃଦ୍ଧଶାଳୀ ସମଗ୍ର ଅଯୋଧ୍ୟାରେ ଆଜି ଅନ୍ଧକାର ଘଟି ଯାଇଛି, ଚାରିଆଡ଼େ ବିଷାଦର ଛାୟା। ଏହାର କାରଣ ମଧ୍ୟ ଆମକୁ ଅଜଣା ନୁହେଁ। ଆଗତ ଭବିଷ୍ୟତ ଚିନ୍ତା ନ କରି ରାଜା ଦଶରଥ ଦୁଇଟି ବରଦାନ ପାଇଁ ଅଙ୍ଗୀକାରବଦ୍ଧ ହୋଇଗଲେ। ଅଯୋଧ୍ୟାର ସେଇ ରାଣୀ ପ୍ରେମମୟୀ କଲ୍ୟାଣମୟୀ କୈକେୟୀ ଯେତେବେଳେ ସ୍ୱଧର୍ମ ଆଚରଣ କରି ସତ୍ବୁଦ୍ଧି ସମ୍ପନ୍ନା ଥିଲେ, ପୁତ୍ର ରାମ ତାଙ୍କର ପ୍ରାଣପ୍ରିୟ ଥିଲେ, ହେଲେ ଯେତେବେଳେ କୁମନ୍ତ୍ରଣ ବା କୁବୁଦ୍ଧିର ମାୟାଜାଲରେ ଛନ୍ଦି ହେଲେ, ରାମ ମୁଖକୁ ବିଷତୁଲ୍ୟ ମନେ କଲେ। ପୁତ୍ର ପ୍ରାଣ ମାତୃହୃଦୟରୁ ବାତ୍ସଲ୍ୟର ଝର ଶୁଖିଗଲା। ସେଇ ମୁହୂର୍ତ୍ତରେ ହିଁ ଅଯୋଧ୍ୟାକୁ ବିପତ୍ତି ଗ୍ରାସ କଲା। ମନ ମୂଳେ ଜଗତ, ଏହି ଘଟଣାଚକ୍ର ଦ୍ୱାରା ଆମକୁ ସଦା ଜାଗ୍ରତ ରହିବାର ଶିକ୍ଷା ଦେବା ପ୍ରଭୁଙ୍କର ଉଦ୍ଦେଶ୍ୟ। ଦୀର୍ଘ 14 ବର୍ଷର ବନବାସ କେମିତି କଟିବ? ପ୍ରିୟତମଙ୍କ ବିୟୋଗରେ ସମସ୍ତଙ୍କ ମନ ଭାରାକ୍ରାନ୍ତ। ରାଜ ଆଜ୍ଞା ନେଇ ରାମ ଲକ୍ଷ୍ମଣ ସୀତାଙ୍କୁ ଫେରାଇ ଆଣିବା ପାଇଁ ଯାଇଥିବା ମନ୍ତ୍ରୀ ସୁମନ୍ତ ବିଫଳ ହେଲେ। ରାମଙ୍କ ଅନୁରୋଧ କ୍ରମେ ସେମାନଙ୍କୁ ବଣରେ ଛାଡ଼ିଦେଇ ଭଗ୍ନ ମନରେ ଥକା ହୋଇ ଗୋଟିଏ ବୃକ୍ଷ ମୂଳରେ ସେ ବସିଛନ୍ତି। ବୃକ୍ଷ ହେଉଛି କର୍ମର ପ୍ରତୀକ। ଏଠି ଦ୍ୱନ୍ଦ୍ୱାତ୍ମା ସୁମନ୍ତ ନିଜର କର୍ମପନ୍ଥ ସ୍ଥିର କରିପାରୁନଥାନ୍ତି। ସେପଟେ ସମଗ୍ର ପ୍ରଜାମଣ୍ଡଳୀ ଆଶା ଧରି ବସିଛନ୍ତି, ତାଙ୍କ ପ୍ରଭୁ ନିଶ୍ଚୟ ଫେରିଆସିବେ, ଦୟାସାଗର ଦୟାପୂର୍ବକ ସମସ୍ତଙ୍କ କଷ୍ଟ ଲାଘବ କରିବେ। କିନ୍ତୁ ରାଘବେନ୍ଦ୍ର ରାମଚନ୍ଦ୍ରଙ୍କର ମନ୍ତ୍ର ହେଲା, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାହୁ ପର ବଚନ ନ ଯାଇ। ତାଙ୍କ ପିତୃ ଆଜ୍ଞା ପାଳନର ପରାକାଷ୍ଠା ଅନନ୍ୟ। ଗୋଟିଏ ପକ୍ଷରେ କର୍ତ୍ତବ୍ୟ ପାଳନକୁ ପରମ ଧର୍ମ ମାନୁଥିବା ପୁତ୍ର ରାମଚନ୍ଦ୍ର, ଅନ୍ୟ ପକ୍ଷରେ ପିତୃପ୍ରାଣର ଅସହ୍ୟ ପୁତ୍ର କଷ୍ଟରେ ଜର୍ଜରିତ ରାଜା ଦଶରଥ। ମନ୍ତ୍ରୀ ସୁମନ୍ତଙ୍କ ପାଇଁ ରାଜକର୍ତ୍ତବ୍ୟ ସାଧନ ପଥରେ ଅଦ୍ଭୁତ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା। ଠିକ୍ ଏତିକି ବେଳେ ଦେବଦୂତ ହୋଇ ପହଞ୍ଚିଛନ୍ତି ସମଦଶା ସମ୍ପନ୍ନ ସମବୟସ୍କ ନିଷାଦ ରାଜଗୁହକ। ମିଳନ ପରେ ଉଭୟଙ୍କର ଭାବଚ୍ଛ୍ୱାସର ବନ୍ଧ ଭାଙ୍ଗିଗଲା। ତାଙ୍କ ବିକଳ କ୍ରନ୍ଦନରେ ଗଗନ ପବନ ସତ ଯେମିତି ଥରି ଉଠିଲା। ସୀତାରାମଙ୍କ ମହିମା, ତ୍ୟାଗ, ପ୍ରେମ ବର୍ଣ୍ଣନରେ ସେମାନେ ସତମୁଖ ହୋଇପଡ଼ୁଥାନ୍ତି। ଗୁହକ ସୁମନ୍ତଙ୍କୁ ଯଥାସାଧ୍ୟ ସାନ୍ତ୍ୱନା ପ୍ରଦାନ କରିବାର ଚେଷ୍ଟା ତ କରୁଥାନ୍ତି, କିନ୍ତୁ ଅଦୂରରେ ବନ୍ଧା ହୋଇଥିବା ରାମବିୟୋଗୀ ଅଶ୍ୱମାନଙ୍କର ଅସହାୟ ଅଶ୍ରୁଳ ଅବସ୍ଥାରୁ ଗୁହକ ଠିକ୍ ଅନୁମାନ କରିପାରିଲେ ପରିସ୍ଥିତିର ଗମ୍ଭୀରତା କେତେ। କିଛି ସମୟ ପରେ ଗୁହକ ନିଜକୁ ପ୍ରକୃତିସ୍ଥ କରିବାକୁ ଯଥାସାଧ୍ୟ ପ୍ରୟାସ କରି ଅତି ବିନମ୍ର ଭାବରେ ମନ୍ତ୍ରୀବର ସୁମନ୍ତଙ୍କ ଦକ୍ଷତା, ବିଜ୍ଞତା, ରାଜ୍ୟକୁ ସମ୍ଭାଳିବାର ସମର୍ଥତା ଦିଗରେ ତାଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। ଏଭଳି ବିଷମ ପରିସ୍ଥିତିରେ ତାଙ୍କର ରାଜକାର୍ଯ୍ୟ ପ୍ରତି କର୍ତ୍ତବ୍ୟବୋଧ ମନେ ପକାଇଦେଲେ। ନିଜର ଜ୍ଞାନ ଅନୁସାରେ ଅତି ସୁନ୍ଦର ଭାବରେ ଅଳିକ ସାଂସାରିକ ଦୁଃଖ ପଛରେ ଥିବା ଦୈବୀ ନିର୍ଦ୍ଦେଶକୁ ଗ୍ରହଣ କରିବାକୁ ଦେଇଥିବା ଶିକ୍ଷା ସମସ୍ତଙ୍କ ପାଇଁ ସର୍ବାଦୌ ଗ୍ରହଣୀୟ। ଗୁହକ ସ୍ୱୟଂ ଜଣେ ରାଜା, ତେଣୁ ରାଜ୍ୟବାସୀ ତଥା ରାଜପରିବାରର ମାନସିକତାକୁ ସେ ଭଲ ଭାବରେ ବୁଝିପାରୁଥିଲେ। ଅତି ସରଳ ଅଥଚ ମନସ୍ତାତ୍ତ୍ୱିକ ଥିଲା ତାଙ୍କର ଉପଦେଶ। ତାଙ୍କ ପ୍ରତିଟି କଥାରେ ବାସ୍ତବିକତାର ଛବି ଥିଲା, ତେଣୁ ତାଙ୍କରି ମିଷ୍ଟକୋମଳ କଥାରେ ସୁମନ୍ତ ଶକ୍ତି ଠୁଳ କରି ଅଯୋଧ୍ୟା ପାଇଁ ପ୍ରସ୍ତୁତ ହେଲେ। ବିଚଳିତ ମାନସିକତାରେ ମନକୁ ମନ ଏଣୁ ତେଣୁ ଚିନ୍ତାରେ ଘାରି ହୋଇ ନିଜ ଅଜାଣତରେ କେତେବେଳେ ନଗରର ଦ୍ୱାରଦେଶରେ ସେ ପହଞ୍ଚି ଯାଇଛନ୍ତି ତାଙ୍କୁ ଜଣାନାହିଁ। ହେଲେ ନଗର ପ୍ରବେଶ ପୂର୍ବରୁ ବହୁ ସତର୍କତାର ସହିତ ନିଶବ୍ଦରେ ରଥ ଚଳନାର
ସମସ୍ତ କୌଶଳ ତାଙ୍କର ବିଫଳ ଗଲା। ରାମଶୂନ୍ୟ ରାଜ୍ୟରେ ପ୍ରବେଶ କରୁ କରୁ ଅଶ୍ୱମାନଙ୍କର ବିକଳ କ୍ରନ୍ଦନ ସ୍ୱର ଶୁଣି ସମସ୍ତ ରାଜ୍ୟବାସୀ ବୁଝିଗଲେ ପ୍ରଭୁ ଆଉ ଫେରିନାହାନ୍ତି। ଧାଇଁ ଆସିଥିବା ଦାସୀମାନେ ମା ସୀତାଙ୍କୁ ସ୍ମରଣ କରି କାନ୍ଦୁଥାନ୍ତି। ଅନ୍ତପୁର ଅବସ୍ଥା ତହୁ ତଦ୍ରୁପ। ଏସବୁ ଦେଖି ସୁମନ୍ତ ସତେ ଯେମିତି ପଥର ପାଲଟି ଯାଉଛନ୍ତି। ଅନ୍ତର ଭିତରୁ ଅନିଚ୍ଛା ସତ୍ତ୍ୱେ ଧୀର ପାଦ ନତମସ୍ତକରେ ସେ ନିଜକୁ ରାଜା ଦଶରଥଙ୍କ ସମ୍ମୁଖରେ ପ୍ରସ୍ତୁତ କରି ବିଧିବଦ୍ଧ ଭାବରେ ତାଙ୍କର ରାଜକୀୟ ଜୟକାର ମଧ୍ୟ କରିଲେ। ସତେ ଯେମିତି ବୁଡ଼ିଗଲା ଲୋକର କୁଟାକ୍ଷୀୟକୁ ଆଶ୍ରା, ସେଇ ଅବସ୍ଥାରେ ସୁମନ୍ତଙ୍କ ସ୍ୱର ଦଶରଥଙ୍କ ଶରୀରରେ ଶକ୍ତି ସଞ୍ଚାର କରିଲା। ଟଳମଳ ପାଦରେ ସୁମନ୍ତଙ୍କୁ ହିଁ ଆଶ୍ରା କରି ସେ ଛିଡ଼ା ହେବାର ଚେଷ୍ଟା କଲେ। ପୁତ୍ର ରାମଙ୍କୁ ନେଇ ଅନେକ ପ୍ରଶ୍ନ ପଚାରି ଚାଲିଲେ କି ବ୍ୟାକୁଳ ସେ ପିତୃପ୍ରାଣ। ନିର୍ବାକ ନିଷ୍ପନ୍ଦ ମନ୍ତ୍ରୀଙ୍କର ଦୁଇ କାନ୍ଧକୁ ହଲାଇ ହଲାଇ ତାଙ୍କ ପ୍ରଶ୍ନର ସେ ବାରମ୍ବାର ପୁନରାବୃତ୍ତି କରୁଥାନ୍ତି। ଏ ଦୟନୀୟ ଦୃଶ୍ୟ ରାଣୀ କୌଶଲ୍ୟା ସହ୍ୟ କରିପାରୁନଥାନ୍ତି। ପରମବୀର ମହାରାଜାଙ୍କର ଆଜି ଇଏ କି ଦଶା। ଅତି ବ୍ୟାକୁଳ ଭାବରେ ରାମସୀତାଙ୍କ ପ୍ରତ୍ୟାବର୍ତ୍ତନ ବାର୍ତ୍ତା ଶୁଣିବାକୁ ଅପେକ୍ଷା କରିଥିବା ରାଜାଙ୍କ ମୁହଁକୁ ଚାହିଁବାର ସାହସ ନଥାଏ ସୁମନ୍ତଙ୍କର। ତଥାପି ତାଙ୍କ ପାଇଁ ରାଜା ଆଜ୍ଞା ପାଳନ ତ କରିବାକୁ ହେବ। ପୁତ୍ରଶୋକରେ ଅଧୀର ହତଜ୍ଞାନ ହୋଇପଡ଼ିଥିବା ବିଜ୍ଞ ମହାରାଜାଙ୍କୁ ଚତୁରତାର ସହିତ ଅଳିକ ସୁଖ ଦୁଃଖରେ ଭାଙ୍ଗି ନ ପଡ଼ିବାକୁ ଅସହାୟ ଭାବରେ ପ୍ରାର୍ଥନା କରି ସୁମନ୍ତ କଥା ଆରମ୍ଭ କରୁଛନ୍ତି। ରାମକଥା ପାଇଁ ଉତ୍କଣ୍ଠାର ସହିତ ସେମାନେ ସମସ୍ତେ ଧୈର୍ଯ୍ୟ ଧରି ଅପେକ୍ଷା କରିଥାନ୍ତି। ହେଲେ ଏକଥା ବନିବା ସମୟରେ ସୁମନ୍ତଙ୍କର ସର୍ବାଙ୍ଗ ଥରୁଥାଏ। କି ବିଷମ ପରିବେଶ, ତଥାପି ଅସୀମ ଧୈର୍ଯ୍ୟ ତଥା ସାହସର ସହିତ ଆରମ୍ଭ କରି କହିଲେ, ମହାରାଜ, ପ୍ରଥମ ଦିନ ତମସା ନଦୀରେ ସ୍ନାନାଦି ସାରି ଆମେ ସମସ୍ତେ କେବଳ ନଦୀର ଶୀତଳ ଜଳ ପାନ କରି ବୃକ୍ଷ ଛାୟାରେ ବିଶ୍ରାମ କଲୁ। ପରଦିନ ସନ୍ଧ୍ୟା ପୂର୍ବରୁ ଆମେ ପବିତ୍ର ଗଙ୍ଗାକୂଳରେ ପହଞ୍ଚି ଯାଇଥିଲୁ। ସେହିଠାରେ ରାମଙ୍କ ଆଦେଶରେ ଲକ୍ଷ୍ମଣ ଯେଉଁ ବର ଅଠା ସଂଗ୍ରହ କରି ଆଣିଥିଲେ, ସେଥିରେ ସେ ଦୁଇ ରାଜପୁତ୍ର ଋଷିପୁତ୍ର ପରି ନିଜର ଶୁକୋମଳ କେଶରାଶିରେ ଜଟା ପ୍ରସ୍ତୁତ କରିଲେ। ରାମଚନ୍ଦ୍ରଙ୍କର ମିତ୍ର ନିଷାଦ ରାଜଙ୍କ ଦ୍ୱାରା ଆୟୋଜିତ ଡଙ୍ଗାରେ ଚଢ଼ି ବିଦାୟ ନେବା ପୂର୍ବରୁ ଆପଣଙ୍କୁ ପ୍ରାର୍ଥନା କରିକି ରାମ ଜଣାଇଛନ୍ତି ଯେ ବିଧିର ବିଧାନ ଅନୁସାରେ ଯାହା ସବୁ ଘଟୁଛି ତା ପାଇଁ ବିବ୍ରତ ନ ହୋଇ ତାଙ୍କୁ ପିତୃ ଆଜ୍ଞା ପାଳନ କରିବାର ପରମ ସୁଖ ପାଇଁ ଆଶୀର୍ବାଦ କରିବେ। ଗୁରୁ ବଶିଷ୍ଠ ଭରତ ତଥା ପ୍ରଜାମାନଙ୍କୁ ମଧ୍ୟ ଯଥା ମାନ୍ୟ ଜଣାଇବା ପାଇଁ ରାମଚନ୍ଦ୍ର ଭୁଲି ନଥିଲେ। ଏ ସମସ୍ତ ବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ପୂର୍ବରୁ ରାଜା କିନ୍ତୁ ଚେତାଶୂନ୍ୟ ହୋଇପଡ଼ିଲେ। ଏ ଦୃଶ୍ୟରେ ରାଣୀମାନଙ୍କର ବିକଳ କ୍ରନ୍ଦନ, ବିବ୍ରତ ଦାସୀମାନଙ୍କର ଉଚ୍ଚସ୍ୱରରେ ବିଳାପ ସମଗ୍ର ନଗରୀରେ ଏକ ଭୟଙ୍କର ପରିବେଶ ସୃଷ୍ଟି କରୁଥାଏ। ବେଳକୁ ବେଳ ଦଶରଥଙ୍କର ଅବସ୍ଥା ଶୋଚନୀୟ ହେବାକୁ ଲାଗିଲା। ଜଳ ବିହୁନେ ମୀନର ଅବସ୍ଥା ପରି ସେ ଖାଲି କଷ୍ଟରେ ଛଟପଟ ହେବାକୁ ଲାଗିଲେ। ତାଙ୍କୁ ସମ୍ଭାଳିବା ସମସ୍ତଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ୁଥାଏ। ରାଣୀ କୌଶଲ୍ୟା ଅତି ପ୍ରେମ ତଥା କୋମଳ ଭାବରେ ତାଙ୍କୁ ପ୍ରବୋଧନା ଦେଉଥାନ୍ତି। ଏପରି ପିତୃଭକ୍ତ ପୁତ୍ର ପାଇଁ ତାଙ୍କର ହୃଦୟ ଗ୍ଲାନିରେ ଖଣ୍ଡ ଖଣ୍ଡ ହୋଇଯାଉଥାଏ। ବିଚାରବନ୍ତ ଜ୍ଞାନୀ ଦଶରଥ ତାଙ୍କ ଦ୍ୱାରା କିପରି ଏମିତି ବିବେକହୀନ କାର୍ଯ୍ୟ ସମ୍ଭବ ହେଲା ସେଇ କଥା ଭାବି ଭାବି ବାରମ୍ବାର ଧରାଶାୟୀ ହୋଇପଡ଼ୁଥାନ୍ତି। ହଠାତ୍ ତାଙ୍କର ଅନ୍ଧମୁନି ଦମ୍ପତିଙ୍କ ଅଭିଶାପ କଥା ମନେ ପଡ଼ିଗଲା। ଧୀର କ୍ଷୀଣ ସ୍ୱରରେ ରାଣୀ କୌଶଲ୍ୟାଙ୍କୁ ସେ ସବୁ ବଖାଣି କହିବାର ଚେଷ୍ଟା କଲେ।
ତାଙ୍କର ଗୋଟି ଗୋଟି ହୋଇ ଅତୀତର ସବୁ ଘଟଣା ସ୍ମରଣ ହେଉଥାଏ। ଅସ୍ପଷ୍ଟ ସ୍ୱରରେ ଆରମ୍ଭ କରି କହିଲେ, ଶୁଣ ରାଣୀ, ଅନେକ ଦିନ ତଳର କଥା। ଥରେ ମୁଁ ମୃଗୟାରୁ ବିଫଳ ହୋଇ ଫେରିବା ସମୟରେ ହ୍ରଦକୂଳରେ କାହାର ପାଦଶବ୍ଦ ଶୁଣି ପଶୁଟିଏର ଭ୍ରମରେ ଶିକାର ଆଶାରେ ଶବ୍ଦବିଧି ବାଣର ପ୍ରୟୋଗ କରିଦେଲି। କିନ୍ତୁ ହଠାତ୍ ଅତି କରୁଣ ସ୍ୱରରେ ଆର୍ତ୍ତଚିତ୍କାର ଶୁଣି ମୋ ଛାତି ଥରି ଯାଇଥିଲା। ଏ ତ ମଣିଷର ସ୍ୱର। ପାଖକୁ ଯାଇ ଦେଖିଲି, ସତରେ ରାଣୀ, ମୋ ଅନୁମାନ ଠିକ୍ ଥିଲା। ସେଠି କୌଣସି ପଶୁ ନୁହେଁ, କୋମଳ ବୟସର ଋଷିପୁତ୍ର ଶ୍ରବଣ କୁମାର ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି। ତାଙ୍କଠାରୁ ସବୁ କଥା ଶୁଣିଲା ପରେ ମୁଁ ତାଙ୍କ ହାତରୁ ପାଣି ମାଠିଆଟିକୁ ନେଇ ଅତି ଧୀର ସନ୍ତର୍ପଣ ପାଦରେ ତାଙ୍କ ଅନ୍ଧ ପିତାମାତାଙ୍କୁ ଭେଟିବାକୁ ଗଲି। ପୁତ୍ର ବିହୁନେ ସେମାନଙ୍କର ସେ କଷ୍ଟ ମୋର ଭୁଲିବାର ନୁହେଁ। ଚିତାଗ୍ନିରେ ଝାସ ଦେବା ପୂର୍ବରୁ ସେମାନେ ମୋତେ ତାଙ୍କରି ପରି ପୁତ୍ର ଶୋକ ବିରହରେ ପ୍ରାଣତ୍ୟାଗ କରିବାର ଯେଉଁ ଅଭିଶାପ ଦେଇଗଲେ, ସେତେବେଳେ ମୋ ପରି ସନ୍ତାନହୀନ ପୁରୁଷ ପାଇଁ ଏ ଅଭିଶାପ ମୋତେ ଆଶୀର୍ବାଦ ପରି ମନେ ହେଉଥିଲା। କିନ୍ତୁ ଦୀର୍ଘ ଏତେ ବର୍ଷ ପରେ ମୁଁ ସେ ପୁତ୍ର ବିୟୋଗକୁ ଅଙ୍ଗେ ନିଭାଉଛି। ଏହା ତ ଭବିତବ୍ୟ ଥିଲା, ଋଷି ବାକ୍ୟ, ଅନ୍ୟଥା ହେବ କେମିତି। ବହୁ କଷ୍ଟରେ ଏତିକି କହି ରାଜା ସଂଜ୍ଞାହୀନ ହୋଇଗଲେ। ଦଶରଥଙ୍କ ଜୀବନର ଏହି ଘଟଣାଟିକୁ ଚିନ୍ତା କଲେ ବୁଝିହୁଏ ପିତୃମାତୃଭକ୍ତ ଶ୍ରବଣ କୁମାର ସତରେ କେତେ ଭାଗ୍ୟବାନ। ତାଙ୍କର ପରାକାଷ୍ଠା, ତାଙ୍କ ନାମକୁ ସବୁଦିନ ପାଇଁ ରାମଙ୍କ ଚରିତ ସହିତ ସଂଯୁକ୍ତ କରିଦେଇପାରିଛି ନା। ବାସ୍ତବରେ ପିତୃଭକ୍ତ ଋଷିକୁମାର ତଥା ରାମଚନ୍ଦ୍ରଙ୍କ ଚରିତ୍ରରେ ସୁନ୍ଦର ସାମଞ୍ଜସ୍ୟ ରହିଛି। ପିତୃ ଆଜ୍ଞା ପାଳନ କରି ବନଗମନ ସମୟରେ ବ୍ୟଥିତ ହୋଇ ବ୍ୟସ୍ତ ହେଉଥିବା ମାତା କୌଶଲ୍ୟାଙ୍କୁ ବୁଝାଇବାକୁ ଯାଇକି ସାନ୍ତ୍ୱନା ଛଳରେ ଶ୍ରୀରାମଚନ୍ଦ୍ର ଯେଉଁ ଚିରନ୍ତନ ଜ୍ଞାନର ଉପସ୍ଥାପନା କରିଛନ୍ତି, ତାକୁ ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀଦାସ ଅତି ସୁନ୍ଦର ଭାବରେ ଭାଷା ଦେଇଛନ୍ତି। ସେ ଲେଖିଲେ, ସୁନୁ ଜନନୀ ଶୋଇ ସୁତ ବଡ଼ ଭାଗୀ ଯେ ପିତୁ ମାତୁ ବଚନ ଅନୁରାଗୀ। ହେ ମା, ତୁମେ କାହିଁକି ବିବ୍ରତ ହେଉଛ? ତୁମେ କ'ଣ ଜଣାନାହିଁ, ଯେଉଁ ପୁତ୍ର ପିତାମାତାଙ୍କ ବାକ୍ୟର ଅନୁଗାମୀ ହେବାକୁ ସମର୍ଥ ହୁଏ ସେହି ସଂସାରରେ ସବୁଠୁ ବଡ଼ ଭାଗ୍ୟବାନ। ସତରେ ମାତୃଦେବ ଭବ, ପିତୃଦେବ ଭବ ଏଇ ଦୁଇ ପୁତ୍ରଙ୍କ ଜୀବନର ମୂଳମନ୍ତ୍ର ଥିଲା। ସେମାନେ ପିତୃଋଣ କିଛି ଅଂଶରେ ପରିଶୋଧ କରିବାର ପରମ ସୌଭାଗ୍ୟ ଲାଭ କରିଥିଲେ, ଯେଉଁଥିପାଇଁ ସେମାନେ ଯୁଗ ଯୁଗ ଧରି ସମସ୍ତ ସନ୍ତାନମାନଙ୍କ କର୍ତ୍ତବ୍ୟ ଜ୍ଞାନର ଆଦର୍ଶ ହୋଇ ରହିଯାଇଛନ୍ତି। ପିତାମାତାଙ୍କ ମନ ଜାଣି ସେବା କରିବା ହିଁ ସନ୍ତାନର ପରମ ଧର୍ମ। ହେଲେ ଏକଦା ଯେଉଁ ଅଭିଶାପ ଦଶରଥଙ୍କୁ ଆଶୀର୍ବଚନ ପରି ମନେ ହେଉଥିଲା, ଆଜି ତାହା ସହସ୍ର ସରବିଦ୍ଧର କଷ୍ଟ ଦେଉଛି। କେବଳ ନିଜର ଆନନ୍ଦ ନିମନ୍ତେ ଅନ୍ୟକୁ ଅନ୍ୟାୟରେ କଷ୍ଟ ଦେବାର ପରିଣାମ ଯେ କେତେ ଭୟଙ୍କର ହୋଇପାରେ, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ରାଜା ଦଶରଥଙ୍କର ଏତାଦୃଶ ଅବସ୍ଥା ଦେଖି ରାଣୀ କୌଶଲ୍ୟା ବୁଝିଗଲେ ଅଯୋଧ୍ୟା ଆକାଶରେ ସୂର୍ଯ୍ୟାସ୍ତର ସମୟ ହୋଇଛି। ସତକୁ ସତ ଜନ୍ମ ଜନ୍ମର ସଞ୍ଚିତ ପୁଣ୍ୟ ବଳରେ ଅଭିଶପ୍ତ ଦଶରଥ ଶେଷ ସମୟରେ ମୁହଁରେ ତ୍ରିବାର ରାମ ନାମ ଉଚ୍ଚାରଣ କରି ରାମ ବିରହାଗ୍ନିରେ ଝାସ ଦେଲେ। ତାଙ୍କର ସେଇ କ୍ଷୀଣ ଛାତିଥରା ଅନ୍ତିମ ବାର ରାମ ରାମ ହେ ରାମ ଡାକ ଶୁଣି
ସମସ୍ତେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ଏ ଦୁଃସମ୍ବାଦ ବନାଗ୍ନି ପରି ଚାରିଆଡ଼େ ଖେଳିଗଲା। ଗଗନ ପବନ କମ୍ପି ଉଠିଲା। ଗୋଟିଏ ମାତ୍ର ଅବିବେକୀ ବିଚାର ପାଇଁ ଅଯୋଧ୍ୟାର କି ଭୟାବହତା! ଜାଣତରେ ହେଉ ବା ଅଜାଣତରେ, କୃତକର୍ମର ଫଳ ଯେ ଭୋଗିବା ଅନିବାର୍ଯ୍ୟ, ଏ ଘଟଣା ତାର ସ୍ମରଣ କରାଏ। ପ୍ରତିଟି କର୍ମ ପୂର୍ବରୁ କାୟମନ ବାକ୍ୟରେ ସତର୍କତା ସର୍ବାଦୌ ଆଚରଣୀୟ। ବରିଷ୍ଠ ସ୍ଥିତପ୍ରଜ୍ଞ କୁଳଗୁରୁ ବଶିଷ୍ଠ ଘଟଣାସ୍ଥଳରେ ପହଞ୍ଚିଲେ। ସମୟୋଚିତ ସମସ୍ତ ବ୍ୟବସ୍ଥା ପରେ ମାତୃଳ ଗୃହରୁ ପୁତ୍ର ଭରତଙ୍କୁ ଫେରାଇ ଆଣିବା ପାଇଁ ଦୂତ ପ୍ରେରଣ କରିଲେ। ଅନ୍ୟପକ୍ଷରେ ଆମେ ଭରତଙ୍କୁ ଧ୍ୟାନ କରିବା। ମାତା କୈକେୟୀଙ୍କ ବରପ୍ରାପ୍ତି ସମୟରୁ ହିଁ ସୁଦୂର ମାମୁଁ ଘରେ ଥାଇ ମଧ୍ୟ ଭରତଙ୍କୁ ଦୁଃସ୍ୱପ୍ନ ଦର୍ଶନ ହେଉଥାଏ। କିଛି ଗୋଟିଏ ଅଘଟଣର ଆଶଙ୍କା ତାଙ୍କୁ ବ୍ୟଥିତ କରୁଥାଏ। ହଠାତ୍ କେକୟ ରାଜ୍ୟରେ ଅଯୋଧ୍ୟାର ଦୂତକୁ ଦେଖି ତାଙ୍କ ମନକୁ ପାପ ଛୁଇଁଲା। ସେତିକିରେ ସେ ବୁଝିଗଲେ କିଛି ଗୋଟିଏ ଦୁଃସମ୍ବାଦ ଅଛି ନିଶ୍ଚୟ। କାହିଁ କେତେ ଦୂର କେକୟ ରାଜ୍ୟ, କାହିଁ କେଉଁଠି ଅଯୋଧ୍ୟା, କିନ୍ତୁ ଗୋଟିଏ ମନ ଗୋଟିଏ ପ୍ରାଣରେ ବନ୍ଧା ରାମ ଭରତଙ୍କ ହୃଦୟତନ୍ତ୍ରୀ। ବର୍ତ୍ତମାନର ବିଜ୍ଞାନ ଯୁଗରେ ଆମେ ଯାହାକୁ ଟେଲିପାଥି ବୋଲି କହିଥାଉ, ତାହା ଚେତନାର ଏକ ଉନ୍ନତ ସ୍ତରର ଆକର୍ଷଣ। ଉଦ୍ବିଗ୍ନ ମନରେ ଭରତ ଦୂତକୁ ଅସରନ୍ତି ପ୍ରଶ୍ନ ପଚାରି ଚାଲିଥାନ୍ତି। ଦୂତ କିନ୍ତୁ ନୀରବ। ରାଜଦୂତର ନିୟମ ଅନୁଯାୟୀ ସେ କେବଳ ଗୁରୁ ଆଜ୍ଞାରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନର ଖବର ପ୍ରଦାନ କରିପାରିବାର ଅନୁମତି ରହିଛି। ବଡ଼ ଶାନ୍ତ ମନରେ ଭରତ ଅବିଶ୍ରାନ୍ତ ଭାବରେ ରଥକୁ ଯଥାସମ୍ଭବ ଶୀଘ୍ର ଗତିରେ ଅଯୋଧ୍ୟା ଆଡ଼କୁ ନେଇଚାଲିଲେ। ମାର୍ଗରେ ତାଙ୍କୁ ଅନେକ ଅଶୁଭ ସଙ୍କେତ ଦୃଶ୍ୟ ହେଉଥାଏ। ସ୍ପନ୍ଦିତ ହୃଦୟରେ ଯେତେବେଳେ ରଥ ଅଯୋଧ୍ୟା ନଗର ଭିତରେ ପ୍ରବେଶ କଲା, ଦୁଇ ପାର୍ଶ୍ୱରେ ମ୍ରିୟମାଣ ପଶୁମାନଙ୍କ ନଇ ପଡ଼ିଥିବା ମୁଖ ଦର୍ଶନରେ ଭରତଙ୍କର ଆହୁରି ଆତୁରତା ବଢ଼ିଗଲା। ଯେଉଁ ଅଜଣା ଅଘଟଣର ଦୁଃଖ ଭାରରେ ପଶୁମାନଙ୍କର ଏପରି ଦଶା ଘଟିଛି, ସେଠି ଅନ୍ୟମାନେ କେଉଁ ଅବସ୍ଥାରେ ଥିବେ ସତରେ? ଆଗକୁ ଆଉ କିଛି ଚିନ୍ତା କରିପାରୁନଥାନ୍ତି। ରାଜରାସ୍ତାର ଅବ୍ୟବସ୍ଥା, ଘରେ ଘରେ ଶୁଖିଲା ଆମ୍ବତୋରଣକୁ ଦେଖି ବିଜ୍ଞ ଭରତ ବୁଝିଗଲେ ସଦାତତ୍ପର ଅଯୋଧ୍ୟାବାସୀଙ୍କ ମନରେ ଆଉ କୌଣସି କାର୍ଯ୍ୟ ପ୍ରତି ଉତ୍ସାହ ନାହିଁ। ମନର ସରାଗ ମରିଯାଇଛି ସତେ ଯେମିତି, ଆଉ କାହାରିକୁ ସ୍ୱାଗତ ଜଣାଇବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ସେ ଦୁଇ ଭାଇଙ୍କୁ ଦେଖି ମଧ୍ୟ କାହାରି ମୁହଁରେ ଜୟ ଜୟକାର ତ ନାହିଁ। ବେଳକୁ ବେଳ ଦୁଇ ଭାଇ ଜଡ଼ ପାଲଟି ଯାଉଥାନ୍ତି। ସାରା ରାଜ୍ୟରେ ଦୁଃଖର ଏ କଳା ପରଦା କାହିଁକି? ଯେଉଁ ନଗରୀ ସଦାସର୍ବଦା ନିଜକୁ ନବବଧୂର ରୂପରେ ସଜେଇ ରଖିଥାଏ, ତାର ଏଇ ଦୁରାବସ୍ଥା ଶ୍ରୀହୀନ ଅବସ୍ଥାକୁ ଦେଖି ଧୈର୍ଯ୍ୟହରା ହେଉଥାନ୍ତି ଭରତ। ହେଲେ ଏକଥା କାହାକୁ ପଚାରିବା ନିମନ୍ତେ ତାଙ୍କର ସାହସ ପାଉନଥାଏ। ଭୟାତୁର ଭରତ ପ୍ରାସାଦରେ ପ୍ରବେଶ କରିଛନ୍ତି। ସର୍ବପ୍ରଥମେ ତାଙ୍କର ମାତା କୈକେୟୀଙ୍କ ସହିତ ଭେଟ ହୋଇଯାଇଛି। ତାଙ୍କଠାରୁ ପ୍ରହେଳିକାମୟ ପିତାଙ୍କ ସ୍ୱର୍ଗବାସ ତଥା ରାମଙ୍କ ବନବାସ, ଏଇ ଦୁଇଟି ଅଭାବନୀୟ ବାର୍ତ୍ତାର ତାଳମେଳ ସେ କିଛି ଖୋଜି ପାଉପାରୁନଥାନ୍ତି। ଅସ୍ତବ୍ୟସ୍ତ ହୋଇ ମାତା କୌଶଲ୍ୟାଙ୍କ ପାଖକୁ ଆବେଗର ସହିତ ଦୌଡ଼ିଗଲେ। ଶତ୍ରୁଘ୍ନଙ୍କର ମଧ୍ୟ ସମଦଶା। ସେଠାରେ ମାତାଙ୍କ ଅବସ୍ଥା ଦେଖି ତାଙ୍କ ବିଳାପ ଶୁଣି ମଧ୍ୟ ସେ ଦୁଇ ଭାଇ ରହସ୍ୟମୟ ପରିବେଶରେ ଛିଡ଼ା ହେଲା ପରି ମନେ କରୁଥାନ୍ତି। ଏସବୁ ଏକ ସମୟରେ କେମିତି ସମ୍ଭବ ହେଲା? ଏମିତି ଏକ ଅଭାବିତ ପରିସ୍ଥିତି ଭିତରେ ବଡ଼ ଦୟନୀୟ ଭାବରେ
कौशल्या माताङ्कु भरत सबु कथा फिटेइ कहिबा पई प्रार्थना करुथान्ति। मनरे से भाबुथान्ति हुए त छळनामय कैकेयीको पुत्र बोली ताकु आउ केही राज्यर विश्वसनीय कथा कहिबा उचित मने करुनाहान्ति कि। एठि प्रभु निज भाषारे लेखिछन्ति माता कौशल्याङ्कु प्रार्थना करि भरत कहिले, माता मोठारे किछि लुचाइ रख नाही, मते विश्वास कर, मोर प्राणप्रिय भ्राता बणकु काहीँकि गले सबु कथा बुझाई कुह। मोर पिता काहीँकि पितृलोक गमन करिछन्ति से कथा कहि मो हृदयर ज्वाला उपशम कर। आहा प्रभुंकर कि सुंदर उपस्थापना। हेले सरल मना कौशल्या अस्थिर चित्तरे सठिक भावरे किछि उत्तर देबार मानसिकतारे नथिले, बरम से भरतंकु देखि रामंक भ्रमरे तांकु कोळाग्रत करुथांती, पुणि केतेबेळे एणु तेणु कहि भरतंकु बुझाइबार चेष्टा करुथांती। तांकर ए असंतुलित मनर कथागुडिकरे भरत आहुरी छंदी होई पडुथांती। पाखरे मा सुमित्रांकर मध्य सेई अवस्था। राणीमानंकर विलाप शुणी शुणी दासीमाने मध्य निज आयतरे निजकु रखिबाकु समर्थ होउनथांती। बिचारा भरत उपायहीन। एमिति एक समयरे गुरु वशिष्ठ भरतंकु सुमंतक हातरे राजसभा को डकाइनेले। अनेक दिन परे गुरुंकु दर्शन करुछंती। भरत गुरुंकु प्रणाम करी कांदी उठिले। प्रेममय गुरु तांकु आदर ओ आश्वासना देई परिस्थितिर आवश्यकता अनुसारे पितृ अंत्येष्टि क्रिया समापन करिबाकु आज्ञा देउछंती। उभयंक भितरे ए विषय कु नै अनेक बाक वितर्क परे संपूर्ण वेदचित मार्गरे भरत अति निष्ठार सहित शुद्धिक्रिया समापन करुछंती। परे जेतेबेले राजसभारे ही समस्त घटनार प्रकृत कारण शुणिले क्रोध ओ अनुशोचनार ग्लानिरे दुई भाई आउ मुंड उठाई पारुनथांती। क्रोधांध भरत अत्यंत मानसिक चापरे माता कैकेयीङ्कु अनेक कटुवाक्य कहिगले। से समयरे तांक असंतुलित अवस्था अवर्णनीय, किंतु एहा द्वारा मोहांध माता कैकेयीङ्कर मोहभंग होइगला। निजकु बहुत धिक्कारिले, बुझिपारुनथांती एपरि घटना तांक द्वारा केमिति संभव हबो। जेऊ पुत्र तांकु निज पुत्र भरतंकठु प्रिय थिला ता प्रति से केमिति एपरि अभिचार करि पारिले सतरे। से कोन सतरे कैकेई थिले, हेले से भल भाबरे जानंती समय आउ पछकु फेरिबो नाही। वाक्संजम अभ्यासर केते आवश्यकता रहिछि सतरे। धनुरु चली जाइथिबा सर पाटीरु खसि जाइथिबा कथा आउ फेरिबो नाही। जेऊ मंथरा केते स्वप्न सजाड़ी भाविथिला राजमातांक प्रमुख दासीर प्राधान्यरे सगर्वरे बाट चलिब, धराकु सरा मणिब, आहा तार दुरावस्था त न कहिले भल। जे पांचे परर मंद तामंद पांचन्ति गोविंद। छंद कपट छळना आउ मंद बुद्धि बळरे जीवनरे केबे मध्य स्थायी सुख संपद हासल करि हुए ना, एहा ध्रुव निश्चय। सेई परिस्थितिरे माता कौशल्यांक सुकोमल अमृतत्तुल्य कथा ओ बाछल्य प्रेमरे दुई भाईंक हृदय सते जेमिति आनंद ओ सत्साहसरे भरिगला। एठी भरत भल भावरे बुझिगले एमिति रामविहीन अभिशप्त राज्यर राजा हेबा तांक पई एक दंड स्वरूप। एथर निज पई कर्तव्यर सुजोजना करिले। शांत मनरे दुई भाई राजसभारे पहुँचिले। सेठारे उपस्थित राजगुरु मंत्री सभासद एवं समस्त पंडित मानंकर शास्त्रमत उपदेशरु भरतंकर अकाट्य जुक्ति शेषरे खंडन करिबाकु समर्थ हेला। भरतंक पई श्रीराम
केवल ज्येष्ठ भ्राता नथिले, से ही तांकर गुरु थिले, से ही तांकर पाई प्रभु थिले। तेणु परिशेषरे से कहिले, ग्लानि दुख और पापर भाराक्रांत मन और देह को नहीं से राज्य शासन करिपारिबे नाही। ए भवज्वाला केवल केवल प्रभु श्रीरामंकर गोटे मात्र कृपा कटाक्षरे ही शांत हो पारिबो। पूर्ण राजसभारे भरतंकर ए प्रचंड श्रद्धा और विश्वास समस्त को आनंद देला। शेषे निज भक्ति जुक्ति और शक्ति बलरे प्रेममूर्ति भरत ही जिणिले। दिव्य मतरे समस्ते सहमति जणाइले। ए शुभवार्ता चारिआड़े खेलीगला। आनंद अधीर होई समस्त प्रजा कुलगुरु वशिष्ठ मंत्री सुमंत तथा तीन माताकु नेई भरत शत्रुघ्न रामंकु फेराई आणिबा पई प्रस्तुति आरंभ कले। राज्यर समस्त अश्वबाहिनी गजबाहिनी सहित अन्यान्य समस्त समरबाहिनी को खूब सुंदर भावरे सुसज्जित करागला। एही मंगलमय यात्रार शुभारंभ मुहूर्त देखि पंडित मानक द्वारा पवित्र वेद मंत्र आदि उच्चारण पूर्वक बाहरिबार व्यवस्था आयोजित हेला। एठी दुखरे भांगी पड़िथिबा सेई अश्व गजमानक कथा टिके चिंता करंतु त सेमाने भी समस्ते जेमिति महा आनंदरे उछुली पड़ुथांती। समस्तंकु भरत सेमानक पई उद्दिष्ट जानरे बसाई निजे बनवासी रामचंद्रंक कष्टकु अनुभव उद्देश्यरे खाली पादरे चली चली यात्रा कले। तृतीय दिनर जाई सेमाने श्रृंगवीरपुर ठारे पहुँचिले। एठी तांकर भेट हेछि महान चरित निषाद राजगुहकंक सहित। हेले भरतंक नेतृत्वरे विराट बाहिनी को देखि प्रथमे तांको मनरे संदेह आणिछन्ति गुहक। प्रिय रामचंद्रंक सामान्यतम अनिष्ट आशंकारे से निजर जीवन देबाकु मध्य प्रस्तुत थिले। परोक्ष भावरे भरतंक मनोभावर परीक्षा करिबा निमन्ते से एक सरल अभिनव योजना प्रस्तुत कले। से थिले राजा राजनीतिज्ञ। सतरे एहा तांक बुद्धिमत्ता तथा राजनीतिरे दक्षता प्रदर्शन करुथिला। राजकीय रीतिनीति अनुसारे कौनसी राजपरिवारंकु भेटिबा समयरे संगरे किछि उपहार नै जिबार विधि रहिछि। शून्य हस्तरे बंधुमिलन असौजनता प्रदर्शन करिथाए। कुहाजाए जेमिति अन्न सेमिति मन। आध्यात्मिक चिंताधारा संपन्न दक्ष निषाद राजा भरतंक पाई सात्विक राजसिक तथा तामसिक खाद्य संभारर उपहार नै पहुँचिले। तांको मनरे मनर कथा को परखिबा पाई एहा थिला तांकर सरल उपाय। किंतु प्रथम साक्षातरु ही दुई राम प्रेमी दुही को क्षमा प्रार्थना करी कोलाकोली हेले। अपूर्व से दृश्य। गुहक सतमुखरे रामंक सहित कटाइथिबा महार्क्य मुहूर्तर वर्णना करि चालिथांती। अश्रुपूर्ण नयनरु सतरे आनंद झरुथाए। तांकर सेई आनंदाश्रु अबिलमे उपस्थित समस्तंकु संचरी गला। आकाशरे घन अंधकार सबुबेले रहे नाही ना। समय बड़ बलवान। दिन राति भल मंद सुख दुखर चक्क घुरुथाए। जेऊ अयोध्यावासीक मन आकाशरे नैराश्यर अंधकार घेरी रहिथिला सेई आकाशरे गुहकंक कथा रामंक मिलन आशार आलोक होई प्रथम किरण बिछेई देला। श्रद्धा आनंद तथा भक्तिरे समस्ते विभोर हो जाउथांति। गुहंकु सांगरे धरि यात्रा द्विगुणित आग्रहरे आगकु बढ़ी चलिला। राजपुत्र भरतंक क्षतविक्षत शून्य पादरे पदयात्रा देखि गुहक अभिभूत हो जाउथांति। सतरे कि भ्रातृप्रेम। घंच जंगल मध्यरे
ନିଜ ପ୍ରଜାମାନଙ୍କୁ ଧରି ଗୁହଙ୍କ ସେବା ସାହାଯ୍ୟ ଓ ସଙ୍ଗ ସବୁଦିନ ପାଇଁ ଚିରସ୍ମରଣୀୟ। ସେଇଥିପାଇଁ ତ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଗୁହଙ୍କ ପ୍ରିୟ ମିତ୍ର ରାମ। ମିତ୍ର ପାଇଁ ସୁନ୍ଦର ନାମରେ ନାମିତ ପ୍ରଭୁ ସିଏ, ପରମ ମିତ୍ର ସିଏ। ଉଭୟ ଉଭୟଙ୍କୁ ଅନାବିଳ ପ୍ରେମ କରୁଥିଲେ। ଶ୍ରଦ୍ଧା ଓ ବିଶ୍ୱାସରେ ବନ୍ଧା ବନ୍ଧୁତ୍ୱର ସେମାନେ ହେଲେ ଆଦର୍ଶ ନିଦର୍ଶନ। ବାସ୍ତବରେ ଧନ ସମ୍ପଦ ପଦ ପଦବୀ ଜୀବନ ବୃକ୍ଷର ଫଳ ସଦୃଶ, କିନ୍ତୁ ପରିବାର ଓ ମିତ୍ର ତାର ମୂଳ ଅଟନ୍ତି। ପବନ ବର୍ଷାରେ ଫଳ ସିନା ନଷ୍ଟ ହୋଇଯିବ, କିନ୍ତୁ ମାଟି ତଳେ କାୟା ବିସ୍ତାର କରିଥିବା ଚେରମୂଳ ଯୋଗୁଁ ହିଁ ଗଛଟି ସୁରକ୍ଷିତ ହୋଇ ରହିଥାଏ। ଶ୍ରୀରାମଚନ୍ଦ୍ରଙ୍କ ଜୀବନ ବୃକ୍ଷରେ ଅନେକ ମିତ୍ର। ତାଙ୍କର ସ୍ଥିର ଚିତ୍ତ, ସ୍ନେହପୂର୍ଣ୍ଣ ବଚନ, ଅହେତୁକ ପ୍ରେମ ଭାବ ତାଙ୍କୁ ସମସ୍ତଙ୍କ ପାଖରେ ପ୍ରିୟ କରିପାରୁଥିଲା। ସମସ୍ତେ ତାଙ୍କର ଆପଣାର, ନୈରାଶ୍ୟ ତାଙ୍କୁ ସ୍ପର୍ଶ କରିପାରିନଥିଲା। ସେ ଦିବ୍ୟ ପ୍ରେମ ଧନରେ ଧନୀ, ଶୀତଳ ଛାୟା ପ୍ରଦାନକାରୀ କଳ୍ପବୃକ୍ଷ ସିଏ। ସଂସାରରେ ନିଃସ୍ୱାର୍ଥପର ମିତ୍ର ପରିବେଷ୍ଟିତ ବ୍ୟକ୍ତି କେବେ ବି ଅସହାୟ ହୋଇପାରିବ ନାହିଁ। ଆଉ ଯେଉଁ ପରିବାରରେ ନୈସର୍ଗିକ ପ୍ରେମ ତଥା ତ୍ୟାଗପୂର୍ଣ୍ଣ ହୃଦୟର ଆଦାନ ପ୍ରଦାନ ରହିଛି, ସେଠି କୌଣସି ଅଭାବ ଅସୁବିଧା ସ୍ଥାନ ପାଇପାରିବ ନାହିଁ। ସେ ଘର ସବୁବେଳେ ଦିବ୍ୟାନନ୍ଦରେ ପରିପୂର୍ଣ୍ଣ ରହିବ। ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯାହିଁ ଥାଏ ନିରନ୍ତର। ସର୍ବଜନପ୍ରିୟ ଶ୍ରୀରାମଚନ୍ଦ୍ର ତାଙ୍କ ବନବାସ ଜୀବନରେ ଗୁହକଙ୍କ ପରି ଜଣେ ସୁମିତ୍ର, ଅତୁଟ ପ୍ରେମରେ ବନ୍ଧା ପରିବାର, ଭାତୃସ୍ନେହ ତଥା ପ୍ରଜାଙ୍କ ଅଖଣ୍ଡ ବିଶ୍ୱାସକୁ ସାଙ୍ଗରେ ନେଇ ଦୀର୍ଘ 14 ବର୍ଷର ସମୟକୁ ଏକ ସ୍ୱର୍ଗୀୟ ଆନନ୍ଦରେ ଭରା ଅବିସ୍ମରଣୀୟ ସୁଖମୟ ଯାତ୍ରାରେ ପରିଣତ କରିବାକୁ ସମର୍ଥ ହୋଇପାରିଥିଲେ। ମିତ୍ର ଗୁହକଙ୍କ ସହିତ ଭରତଙ୍କର ସୁଖପଦ ଯାତ୍ରା ସମୟର ସୌଭାଗ୍ୟ କଥା କ'ଣ ଆଉ କହିବା। ନିଷାଦରାଜ ଆଗରେ ବାଟ କଢ଼େଇ କଢ଼େଇ ଅତି କ୍ଷିପ୍ର ଗତିରେ ରାମଦର୍ଶନର ଅଭିଳାଷରେ ଆଗେଇ ଚାଲୁଥାନ୍ତି, ପଛରେ ପଛରେ ରହିଥାନ୍ତି ଭରତ। ପ୍ରୟାଗ ତୀର୍ଥ ରାସ୍ତାରେ ଚାଲିଲା ବେଳେ ଭରତଙ୍କୁ ଦେଖି ସାଧୁସନ୍ଥ ବ୍ରହ୍ମଚାରୀ ଓ ସାଧାରଣ ବାଟୋଇଙ୍କ ମୁହଁରେ ସେଇ ଗୋଟିଏ କଥା, ଯାହାକୁ ଭାଷା ଦେବାକୁ ଯାଇ ପ୍ରଭୁ ନିଜେ ଲେଖିଛନ୍ତି, ଓହୋ ଦେଖ ସେ କିପରି ରାମଙ୍କ ପରି ଚାରିଦିଗ ଉଜ୍ଜ୍ୱଳ କରିଦେଉଛନ୍ତି, ପ୍ରକୃତରେ ସେ ମଧ୍ୟ ରାମଙ୍କ ପରି ଦେଖିବା ପାଇଁ। କି ସୁନ୍ଦର ଉପସ୍ଥାପନା! ଜଙ୍ଗଲୀ ସାଧାରଣ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ସରଳ ବକ୍ତବ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ସେମାନଙ୍କ ଭିତରୁ କିଏ କୈକେୟୀଙ୍କ ବରମାରି ମାଗିବା କଥାକୁ ପ୍ରଶଂସା କରି କହୁଥାଏ, ତ କିଏ ତାଙ୍କ କଠୋର ମାତୃତ୍ୱ ପାଇଁ ତାଙ୍କୁ ନିନ୍ଦା କରୁଥାଏ। ଚାଲୁ ଚାଲୁ ଭରତ ଉଭୟ ନିନ୍ଦା ଓ ପ୍ରଶଂସାକୁ ଶୁଣି ଶୁଣି ଆଗକୁ ଯାଉଥାନ୍ତି। ତାଙ୍କ ଯିବା ବାଟରେ ମହର୍ଷି ଭରଦ୍ୱାଜଙ୍କ ଆଶ୍ରମ ଆସିଛି, ଯେଉଁଠି ସମସ୍ତେ ମୁନିଙ୍କର ଆତିଥ୍ୟ ଗ୍ରହଣ କରି ବିଶ୍ରାମ କରିଛନ୍ତି। ମୁନିଶ୍ରେଷ୍ଠ ଏଠି ନିଜ ମୁହଁରେ ଭରତଙ୍କୁ ରାମପ୍ରେମର ମୂର୍ତ୍ତିମନ୍ତ ଅବତାର ବୋଲି କହିଛନ୍ତି। ତାଙ୍କ ଦର୍ଶନ ଲାଭ କରି ନିଜେ ମୁନି ନିଜକୁ ଧନ୍ୟ ମନେ କରୁଛନ୍ତି। ଦୁଃଖ ଭାରରେ ନଇଁ ପଡ଼ିଥିବା ଭରତଙ୍କୁ ପାଖରେ ବସାଇ ନାନାବିଧ ପ୍ରବୋଧନା ଦେଇ ରାମକଥା ଆଲୋଚନା କଲାବେଳେ ସମସ୍ତେ ବହୁତ ଆନନ୍ଦ ଲାଭ କରୁଥାନ୍ତି। ପ୍ରଥମରେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣଙ୍କର, ପରେ ପୁଣି ଭରତ ଶତ୍ରୁଘ୍ନଙ୍କ ସଙ୍ଗ ଲାଭ କରି ଆଶ୍ରମର ଅନ୍ତେବାସୀମାନେ ନିଜର ପୁଣ୍ୟଫଳ ଉପଭୋଗ କରୁଛନ୍ତି ବୋଲି ମନେ ମନେ ଖୁସି ହେଉଥାନ୍ତି। ଅତ୍ୟନ୍ତ ଯୋଗବଳଶାଳୀ ଥିଲେ ମହର୍ଷି ଭରଦ୍ୱାଜ। ତାଙ୍କରି ସଂକଳ୍ପ ଦ୍ୱାରା ସେମାନେ ଏତେ ବଡ଼ ରାଜପଟୁଆରର ସ୍ୱାଗତ ଚର୍ଚ୍ଚାରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରିନଥିଲେ। ହେଲେ ଜଙ୍ଗଲ ଭିତରେ ସେ ସ୍ୱର୍ଗୀୟ ବ୍ୟବସ୍ଥା ତଥା ନାନାବିଧ ବ୍ୟଞ୍ଜନର ପରିବେଷଣ
କାହାରିକୁ ଆକର୍ଷିତ କରିପାରିନଥିଲା। ରାମ ମୁଖ ନ ଦେଖିଲା ଯାଏ କାହାରିକୁ ଯେମିତି ଭୋକ ଶୋଷ କିମ୍ବା ନିଦ୍ରା ବଶୀଭୂତ କରିପାରିବ ନାହିଁ। ଆଶ୍ରମବାସୀମାନେ ଏ ପ୍ରକାର ଦୃଢ଼ ପ୍ରେମ ଦେଖି ଅଭିଭୂତ ହୋଇଯାଉଥାନ୍ତି। ରାମଙ୍କ ପ୍ରସଙ୍ଗରେ କହୁ କହୁ ଭରଦ୍ୱାଜ ଭରତଙ୍କୁ କହିଲେ, ଅଯୋଧ୍ୟା ଛାଡ଼ି ଆସିବା ସମୟରେ ଭାଇମାନଙ୍କୁ ଦେଖି ନପାରି ରାମ ଖୁବ୍ ଦୁଃଖ ପ୍ରକାଶ କରୁଥିଲେ। ରାମଙ୍କ ପ୍ରତ୍ୟକ୍ଷ କଥାରେ ସେ ଭରତଙ୍କ ମହାନତା ବର୍ଣ୍ଣନା କରିବାର, ଭରତଙ୍କୁ ଝୁରୁଥିବାର କଥା କହି କହି ଭରତଙ୍କ ମନକୁ ସାନ୍ତ୍ୱନା ଦେଉଥାନ୍ତି ମହର୍ଷି ଭରଦ୍ୱାଜ। ଉଭୟ ଭାଇଙ୍କର ଏ ଅପୂର୍ବ ପ୍ରେମ, ପରସ୍ପର ପ୍ରତି ଆକର୍ଷଣ ଯେତେ କହିଲେ ସରିବନି। ତେଣୁ ଦୋଷୀ ଭାବରେ ଏପରି ଆଉ ଭାଙ୍ଗି ନ ପଡ଼ିବାକୁ କହି ଆଶ୍ୱାସନା ଦେଲେ ଏବଂ ଭରଦ୍ୱାଜ ଋଷି ଶେଷରେ କହିଲେ, ଦେଖିବ ଅଚିରେ ସକଳ ସୁଖ ସମ୍ପଦର ଆଧାର ଶ୍ରୀରାମଙ୍କ ପାଦ ପଦ୍ମର ଦର୍ଶନ ମାତ୍ରକେ ତୁମର ଏ ମନସ୍ତାପ ଶାନ୍ତ ହୋଇଯିବ। ତୁମ ପରି ଭାଗ୍ୟଶାଳୀ ଆଉ କେହି ନାହାନ୍ତି। ପରମ ପ୍ରିୟ ପୁରୁଷ ଶ୍ରୀରାମଙ୍କ ଅତି ପ୍ରିୟ ଅନୁଜ ହେବାର ସୌଭାଗ୍ୟ ପ୍ରାପ୍ତ ପାଇଁ ତୁମର ଏ କ୍ଲିଷ୍ଟ ସାଧନା ସତରେ ପ୍ରଶଂସନୀୟ। ସଦା ସର୍ବଦା ରାମଚିନ୍ତନରେ ମଗ୍ନ ରହୁଥିବା ଭରତ ସାରୂପ୍ୟ ଭକ୍ତର ନିଦର୍ଶନ। ଭଗବାନ ଶ୍ରୀ ସତ୍ୟସାଇଙ୍କ ଅନୁସାରେ ଇଷ୍ଟଦେବଙ୍କ ବାକ୍ୟ ପ୍ରତି ପୂର୍ଣ୍ଣ ସମର୍ପିତ ହେବାକୁ ମଧ୍ୟ ସାରୂପ୍ୟ ଭକ୍ତ କୁହାଯାଏ। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଶ୍ରୀରାମଙ୍କୁ ହୃଦୟରେ ରଖି ଶ୍ରୀରାମଙ୍କ ଦୃଷ୍ଟିକୋଣରୁ ଭରତ ଚିନ୍ତା କରନ୍ତି, ମୋର ଏହି କର୍ମ ମୋ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ ତ। ତେଣୁ ଯଥାର୍ଥରେ କୁହାଯାଇଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଏକ ସଙ୍ଗରେ ଏପରି ପ୍ରଚଣ୍ଡ ବୈରାଗୀ ଓ ପରମତ୍ୟାଗୀ ଭରତଙ୍କ ସଙ୍ଗଲାଭ ସହିତ ମହର୍ଷି ଭରଦ୍ୱାଜ ଋଷିଙ୍କ ଆଶ୍ରମରେ ବିଶ୍ରାମ ନେବାର ପରମ ସୌଭାଗ୍ୟ ପାଇ ଅଯୋଧ୍ୟାଭାସୀମାନେ ଆଜି ସତରେ ଧନ୍ୟ ମଣୁଥାନ୍ତି ନିଜକୁ। ଭରତଙ୍କ ପାଖରେ ପ୍ରଗାଢ଼ ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସ ଦେଖି ଭରଦ୍ୱାଜ ଋଷିଙ୍କର ହୃଦୟ ପ୍ରେମରେ ଭରିଯାଉଥାଏ। ଯିଏ ସମସ୍ତଙ୍କ ହୃଦୟରେ ଆନନ୍ଦ ଭରିଦେବାକୁ ସମର୍ଥ, ଯଥାର୍ଥରେ କୁଳଗୁରୁ ବଶିଷ୍ଠ ସେଇ ଶିଶୁପୁତ୍ରଟିର ନାମ ରଖିଛନ୍ତି ଭରତ। ତ୍ରିକାଳଦର୍ଶୀ ଗୁରୁ ପ୍ରଦତ୍ତ ନାମ ଆଜି ସାର୍ଥକ ହୋଇଛି। ସମସ୍ତ ସାଧୁ ସନ୍ନ୍ୟାସୀମାନଙ୍କର ଶୁଭାଶୀର୍ବାଦ ନେଇ ସେମାନେ ଆଗକୁ ଆଗକୁ ଚାଲିଥାନ୍ତି। ପାଖେଇ ଆସୁଥାଏ ଶ୍ରୀରାମଙ୍କର ବାସସ୍ଥାନ। ପବିତ୍ର ଚିତ୍ରକୂଟ ପର୍ବତର ଶିଖର ଦେଖାଗଲା। ଆହା, ସମସ୍ତଙ୍କର କି ଆନନ୍ଦ! ବେଳକୁ ବେଳ ସେମାନଙ୍କର ହୃଦସ୍ପନ୍ଦନ ବଢ଼ିଯାଉଥାଏ, ତା ସହିତ ତାଳ ଦେଇ ପାଦର ଗତି ମଧ୍ୟ କ୍ଷିପ୍ର ହୋଇଯାଉଥାଏ। ଏ ରାମ ବିରହ ଯେମିତି ଆଉ ସହ୍ୟ ହେଉନି। ଏଥର ଭାଇମାନଙ୍କର ଭେଟାଭେଟି ହେବାର ଶୁଭ ମୁହୂର୍ତ୍ତ ମାତ୍ର ଆଉ କେତେ ପାଦ ଆଗରେ। ସମସ୍ତଙ୍କ ମୁହଁରେ ରାମ ନାମ, ଜୟ ଶ୍ରୀରାମ। ଏଥର ଅନ୍ୟପଟରେ ଚିତ୍ରକୂଟ ପର୍ବତର ପର୍ଣ୍ଣକୁଟୀରର ମନୋହରୀ ଦୃଶ୍ୟ ସ୍ମୃତିକୁ ଆଣିବା। ବାଲ୍ମୀକି ଋଷିଙ୍କ ପରାମର୍ଶରେ ଶ୍ରୀରାମଚନ୍ଦ୍ର ପବିତ୍ର ଚିତ୍ରକୂଟରେ ଅବସ୍ଥାନ କରୁଥାନ୍ତି। ଏହି ପର୍ବତର ମହିମା ଓ ଶୋଭା ଅବର୍ଣ୍ଣନୀୟ। ଚାରିଆଡ଼େ ସବୁଜ ବୃକ୍ଷଲତାର ସତେଜତା, ପାଦଦେଶରେ ପବିତ୍ର ମନ୍ଦାକିନୀର ଧାରା, ସେମିତି ସ୍ୱର୍ଗୀୟ ପରିବେଶ ମଧ୍ୟରେ ଶ୍ରୀରାମଙ୍କ ନିର୍ଦ୍ଦେଶିତ ସ୍ଥାନରେ ହିଁ ଲକ୍ଷ୍ମଣଙ୍କ ହାତ ତିଆରି ଅପୂର୍ବ ପର୍ଣ୍ଣକୁଟୀରଟିଏ, ବ୍ରହ୍ମାଣ୍ଡପତିଙ୍କ ପଦ୍ମପାଦର ସ୍ପର୍ଶରେ ସେ ସ୍ଥାନଟି ପୁଣ୍ୟଭୂମିରେ ପରିଗଣିତ ହେଉଥାଏ। ସେଠାରେ ପ୍ରତ୍ୟହ ସାଧୁସନ୍ଥମାନଙ୍କର ଆଗମନ ଲାଗି ରହିଥାଏ। ଲକ୍ଷ୍ମଣଙ୍କ ଦ୍ୱାରା ସଂଗୃହୀତ ସୁମିଷ୍ଟ ଫଳମୂଳ ଆହାର କରି କେତେବେଳେ ପୌରାଣିକ ଇତିହାସ, କେତେବେଳେ ପାରିବାରିକ କଥା ଆଲୋଚନା ମଧ୍ୟରେ ସମୟ ଅତି ସୁନ୍ଦର ଭାବରେ ବିତିଯାଉଥାଏ। ହେଲେ ସେଦିନ ହଠାତ୍ କାହିଁକି ରାମଚନ୍ଦ୍ର ପ୍ରାତଃକାଳରୁ ପିତା ଦଶରଥଙ୍କ କଥା ସ୍ମରଣ କରି ଦୁଃଖ ପ୍ରକାଶ କରୁଥାନ୍ତି। ଏତିକିବେଳେ ମା' ସୀତା ମଧ୍ୟ ଗତ ରାତିରେ ପରିବାରକୁ ନେଇ
ଦେଖିଥିବା ସ୍ୱପ୍ନ ବୃତ୍ତାନ୍ତ ବର୍ଣ୍ଣନା କରିଲେ। ଏତିକିରୁ ପ୍ରଭୁ ଶ୍ରୀରାମ କିଛି ଗୋଟିଏ ପାରିବାରିକ ଅମଙ୍ଗଳ ବାର୍ତ୍ତାର ଆଶଙ୍କା କରିପାରିଛନ୍ତି। ଆଉ ସେତିକି ବେଳକୁ ଜଙ୍ଗଲି ଲୋକମାନେ ଏକ ବିରାଟ ରାଜକୀୟ ପଟୁଆର ଏଇ ଦିଗକୁ ଆଗମନ କରୁଥିବା ସମ୍ବାଦ ଦେଇଗଲେ। ଗୋଟିଏ ସୁଉଚ୍ଚ ବୃକ୍ଷରେ ଚଢ଼ି ଲକ୍ଷ୍ମଣ ଦୂରରୁ ସେମାନଙ୍କ କଥାର ସତ୍ୟତା ଲକ୍ଷ୍ୟ କରି ଚିନ୍ତା କଲେ, ସତରେ ମା ସୀତାଙ୍କର ସ୍ୱପ୍ନ ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ହଠାତ୍ ଲକ୍ଷ୍ମଣ କ୍ରୋଧରେ ଆତୁର ହୋଇପଡ଼ିଲେ। ହେଲେ ପ୍ରଶାନ୍ତ ବଦନ ରାମ ଧୀର ସ୍ୱରରେ ଶାନ୍ତ ହୃଦୟରେ ପରିସ୍ଥିତିକୁ ସାମ୍ନା କରିବାର ଶିକ୍ଷା ଦେଇ ଅପେକ୍ଷା କରିବାକୁ କହିଲେ। ଠିକ୍ ସେହି ସମୟରେ ଭରତ ଓ ଶତ୍ରୁଘ୍ନ କୁଟୀର ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ଚାରି ଭାଇଙ୍କ ଚକ୍ଷୁର ମିଳନ ହେଲା। ପଦ୍ମଲୋଚନ କରୁଣାମୟଙ୍କ ନୟନରେ ଢଳ ଢଳ ଆନନ୍ଦାଶ୍ରୁ, ଅନ୍ୟ ସମସ୍ତଙ୍କର ମଧ୍ୟ ଠିକ୍ ସେହି ଅବସ୍ଥା। ପ୍ରିୟତମଙ୍କୁ ଆଖି ଆଗରେ ଦେଖିଦେଲା ପରେ ଭରତଙ୍କ ହୃଦୟରେ ଥିବା କୁହଶ୍ୱାସର ବନ୍ଧ ଭାଙ୍ଗି ଉଛୁଳି ପଡ଼ିଲା। ଅକଥନୀୟ ମାନସିକ ଚାପର ରୁଦ୍ଧ ଶ୍ୱାସ ଯେମିତି ମୁକ୍ତ ହୋଇଗଲା। ବ୍ୟାକୁଳ ସ୍ୱରରେ ରାମ ରାମ କହି କାନ୍ଦି କାନ୍ଦି ତାଙ୍କ ପାଦ ତଳେ ପଡ଼ିଗଲେ। ଭରତଙ୍କର ଦୟନୀୟ ଅବସ୍ଥା, ଏଇ କିଛି ଦିନରେ ରାମଙ୍କର ବିୟୋଗରେ ଭାଙ୍ଗି ପଡ଼ିଥିବା ଭରତଙ୍କୁ ଦେଖି ତାଙ୍କ ପ୍ରତି ଲକ୍ଷ୍ମଣଙ୍କ ମନରେ ସମ୍ମାନ ଜାଗ୍ରତ ହେଲା। ବାସ୍ତବରେ ରାମ ଓ ଭରତଙ୍କ ବନ୍ଧନ ଯେ କେତେ ମହତ୍, ସେ ନିଜେ ଅନୁଭବ କରୁଥାନ୍ତି। ଏଇ କିଛି ସମୟ ପୂର୍ବରୁ ନିଜ ମନରେ ଯେଉଁ ନୀଚ ଭାବନା ଜାଗ୍ରତ ହୋଇଥିଲା, ସେଥିପାଇଁ ଲଜ୍ଜା ଓ ଦୁଃଖରେ ଲକ୍ଷ୍ମଣଙ୍କର ମୁଣ୍ଡ ନଇଁଯାଉଥାଏ। କ୍ରୋଧର ବଶବର୍ତ୍ତୀ ହୋଇ ଭରତଙ୍କ ପ୍ରତି କୌଣସି ଅଶୋଭନୀୟ କାର୍ଯ୍ୟ କରିବା ପୂର୍ବରୁ ଶ୍ରୀରାମ ଯେ ତାଙ୍କୁ ସଜାଡ଼ି ନେଇଛନ୍ତି, ସେଥିପାଇଁ ତାଙ୍କ ପ୍ରତି ମନେ ମନେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ନୟନରୁ ତାଙ୍କର ଅନୁତାପ ଓ ଆନନ୍ଦର ଅଶ୍ରୁଧାରା ବୋହିଯାଉଥାଏ। ହୃଦୟ ଗଙ୍ଗାର ପବିତ୍ର ଅଶ୍ରୁଧାରାରେ ଅବଗାହନ ପୂର୍ବକ ବିରହ ବିଧୁରିତ ଭାଇମାନେ କୋଳାକୋଳି ହେଲେ। ଇତିମଧ୍ୟରେ ସମଗ୍ର ପଟୁଆର ମିଳନସ୍ଥଳୀରେ ପହଞ୍ଚି ଯାଇଥିଲେ। ଋଷି ବେଶଧାରୀ ପ୍ରେମମୟ ରାଜପୁତ୍ରମାନଙ୍କ ପରସ୍ପର ଆଲିଙ୍ଗନର ପରମାନନ୍ଦ ମୁହୂର୍ତ୍ତ। ସେ ଅମୃତ ରସକୁ ଆକଣ୍ଠ ପାନ କରୁ କରୁ ଭାବବିଭଳ ହୋଇ ନାଚି ଉଠିଲେ ସେମାନେ। ରାମ ରାମ ଧ୍ୱନିରେ ଚତୁର୍ଦ୍ଦିଗ ପ୍ରକମ୍ପିତ ହୋଇଗଲା। ଚାରୋଟି ଶରୀର ସତେ ଯେମିତି ଏକାକାର ହୋଇଯାଇଛନ୍ତି। କାୟ ମନ ବାକ୍ୟରେ ସବୁକିଛି ରାମମୟ ରାମରସରେ ଉଛୁଳି ପଡ଼ୁଥାଏ। ବହୁ ପ୍ରତୀକ୍ଷିତ ଅବସର ଇଏ, ସତରେ ସ୍ୱର୍ଗୀୟ ଅନୁଭୂତିର ସମୟ। ସବୁବେଳେ ନିଜକୁ ସମଗ୍ର ଅଯୋଧ୍ୟା ଅନ୍ଧକାରର କାରଣ ଜ୍ୱାଳାରେ ଦଗ୍ଧ କରୁଥିବା ଭରତଙ୍କୁ କୋଳାଗ୍ରତ କରିଲେ ରାମଚନ୍ଦ୍ର। ସତେ ଯେମିତି ତାଙ୍କ ସମଗ୍ର ସତାରେ ପ୍ରଭୁ ଶୀତଳ ଚନ୍ଦନ ଲେପନ କରିଦେଲେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦଙ୍କର ଆଉ ଗୋଟିଏ ନାମ ହେଉଛି ଭରତ ପ୍ରିୟ ରାଜା ରାମ। ସେଥିପାଇଁ ରାଜ୍ୟରେ ଥାନ୍ତୁ ଅବା ବନରେ, ସେ ଥିଲେ ଭରତଙ୍କ ହୃଦୟ ରାଜ୍ୟର ଏକ ଛତ୍ରପତି ରାଜା ରାମଚନ୍ଦ୍ର। ଭରତାଗ୍ରଜ ସ୍ୱୟଂ ଏକଥା ଘୋଷଣା କରିଛନ୍ତି। ଆମେ ନିତ୍ୟ ପାଠ କରୁଥିବା ଶ୍ରୀ ହନୁମାନ ଚାଳିଶାରେ କି ଦିବ୍ୟ ଉଦ୍ଘୋଷଣା କରି ନିଜେ ପ୍ରଭୁ ଶ୍ରୀ ହନୁମାନଙ୍କୁ କହୁଛନ୍ତି, ତୁମ ମମ ପ୍ରିୟ ଭରତ ସମ ଭାଇ। ଏ ହେଉଛନ୍ତି ପରମ ପ୍ରେମମୟ ରାଘବେନ୍ଦ୍ରଙ୍କର ପରମ ପ୍ରିୟ ପରମ ସେବକ ପରମ ଭକ୍ତ ଭରତ ଚରିତ। ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଇବା। ଭାତୃମିଳନର ପର୍ବ ଶେଷ ହୋଇଗଲା। ପ୍ରକୃତିସ୍ଥ ରାମ ଏଥର ମାତାମାନଙ୍କର ପଦବନ୍ଦନା ନିମନ୍ତେ ସହାସ୍ୟ ବଦନରେ ଭାବବିହଳ ହୋଇ ଆଗକୁ ଗଲେ। କିନ୍ତୁ ହଠାତ୍ ମାତାମାନଙ୍କ ବେଶଭୂଷାରୁ ରାମ ବୁଝିପାରିଲେ ପିତାଙ୍କ ସ୍ୱର୍ଗବାସର କଥା। ଏହି ଘଟଣାଟିକୁ ବର୍ଣ୍ଣନା କରି ଭଗବାନ ବାବା ଯାହା ଲେଖିଛନ୍ତି ତାକୁ ଆଉ ଥରେ ପାଠ କରିବା। ସେ ଲେଖୁଛନ୍ତି, ପିତା ଆଉ ଧରାଧାମରେ ନାହାନ୍ତି ଜାଣି ରାମଙ୍କ ମନରେ ଯେଉଁ ଶୋକଚ୍ଛ୍ୱାସ ଉଠୁଥିଲା,
ସେ ତାକୁ ସଂଯତ କରିନେଇ ନିଜକୁ ପ୍ରବୋଧନା ଦେଲେ। ଏଇ ମାତ୍ର ଦୁଇ ଧାଡ଼ିରେ କେଡ଼େ ମହାନ ଶିକ୍ଷାଟିଏ ରହିଛି ଚିନ୍ତା କରିବା କି। ଭଗବାନ ମାନବ ଶରୀର ନେଇ ଅବତରନ୍ତି, ଆମରି ସହିତ ଆମରିମାନଙ୍କ ଭିତରେ ଜଣେ ହୋଇ ଚଳିବାର ନିଖୁଣ ଅଭିନୟ କରନ୍ତି। ଉଦ୍ଦେଶ୍ୟ ତାଙ୍କ ଆଚରଣକୁ ଦେଖି ଆମେ ତାଙ୍କରି ପରି ଆଦର୍ଶ ପରିପୂର୍ଣ୍ଣ ଜୀବନଶୈଳୀରେ ନିଜକୁ ପରିଚାଳିତ କରିବା ପାଇଁ ସମସ୍ତଙ୍କ ଜୀବନରେ ପିତାଙ୍କ ସ୍ଥାନ ଅତି ଉଚ୍ଚରେ, ହଠାତ୍ ଅଭାବିତ ପରିସ୍ଥିତିରେ ନିଜ ଜନ୍ମଦାତାଙ୍କର ବିୟୋଗ ବାର୍ତ୍ତା କେତେ ଯନ୍ତ୍ରଣାଦାୟକ। ହେଲେ ପ୍ରଭୁଲ ହେଉଛନ୍ତି ରଘୁବୀର ରଣଧୀର ରଘୁକୁଲ ରାମା, ମର୍ଯ୍ୟାଦା ପୁରୁଷୋତ୍ତମ ଜୀବନଯାତ୍ରାର ଭୀଷଣ ରଣଭୂମିରେ ମଧ୍ୟ ରଣଧୀର ସ୍ଥିର ଚିତ୍ତ, ଏପରି ଏକ ଆବେଗପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ତାଙ୍କ ପାଇଁ କର୍ତ୍ତବ୍ୟ ପାଳନ ହିଁ ମୁଖ୍ୟ। ପରିବାରର ଜ୍ୟେଷ୍ଠ ସନ୍ତାନ, ଜ୍ୟେଷ୍ଠ ଭ୍ରାତା ଭାବରେ ସମସ୍ତଙ୍କୁ ପ୍ରବୋଧନା ଦେବା ନିମନ୍ତେ ସେ ନିଜର ଭାବୋଚ୍ଛ୍ୱାସକୁ ଦମନ କରିବାକୁ ଦୃଢ଼ ନିଶ୍ଚୟ। ଲକ୍ଷ୍ମଣଙ୍କୁ ପାଖକୁ ଡାକି ଅତି କୋମଳ ଭାବରେ ପିତାଙ୍କ ସ୍ୱର୍ଗବାସ ଖବର ଦେଇ ଶାନ୍ତ ଭାବରେ ବିଧିନିର୍ଦ୍ଦେଶକୁ ଗ୍ରହଣ କରିବାକୁ ବୁଝାଇଥିଲେ ସେ। ପିତାଙ୍କ ପାଇଁ ଦୁଇ ଭାଇ ଶୁଦ୍ଧିକ୍ରିୟା ସ୍ନାନାଦି ସମାପନ କରି ମନକୁ ଶାନ୍ତ କରିଛନ୍ତି। ଅନ୍ୟପକ୍ଷରେ ମାତା ସୀତାଙ୍କର ତିନି ମାତାମାନଙ୍କ ପାଇଁ ଭକ୍ତିଯୁକ୍ତ ସେବାର ମଧ୍ୟ ପଟାନ୍ତର ନାହିଁ। ଅଲିଅଳି ରାଜବଧୂଙ୍କୁ ଏପରି ଅବସ୍ଥାରେ ଦେଖି ମା'ମାନଙ୍କର ଦୁଃଖ ମଧ୍ୟ କହିଲେ ନ ସରେ, କିନ୍ତୁ ମା ସୀତା ଅତି ପ୍ରେମର ସହିତ ସେମାନଙ୍କୁ ବୁଝାସୁଝା କରିବାରେ ସମର୍ଥ ହେଉଛନ୍ତି। ସେଠାରେ ସମସ୍ତଙ୍କ ହୃଦୟରେ ଏକ ପରିପୂର୍ଣ୍ଣତାର ଭାବ। କ୍ଷୀରାବ୍ଦି ଶୟନ କମଳ ନୟନ ସ୍ୱୟଂ ନାରାୟଣ ଆଜି କରୁଣାବତାର ଶ୍ରୀରାମଚନ୍ଦ୍ରଙ୍କ ରୂପରେ ସମ୍ମୁଖରେ ବିଦ୍ୟମାନ। ଆଉ ସେମାନଙ୍କର ଦୁଃଖ କ'ଣ? ଏଠି ଚାରି ଭାଇଙ୍କ ମିଳନ, ମା'ମାନଙ୍କର ବାତ୍ସଲ୍ୟ ପ୍ରେମାପୃତ ଅବସ୍ଥା ତଥା ଚନ୍ଦ୍ରବଦନଙ୍କର ଦର୍ଶନରେ ସନ୍ତାପିତ ହୃଦୟରେ ଶୀତଳତା ଭରା ଦିବ୍ୟ ଭାବ, କାହାକୁ ଆଉ ବର୍ଣ୍ଣନା କରିବା। ଏହି ପରିବେଶ ପରିସ୍ଥିତି ଭାଷାତୀତ, ମୁଦ୍ରିତ ନୟନରେ କେବଳ ଏହାକୁ ଭାବଗତ କରିବାର ସମୟ, ଅଲୌକିକ ମୁହୂର୍ତ୍ତର ଆନନ୍ଦକୁ ଉପଭୋଗ କରିବାର କଥା। ଚତୁର୍ଦ୍ଦିଗରେ ଖାଲି ମିଳନର ଆନନ୍ଦ ହିଁ ଆନନ୍ଦ, ସେଠି ନାହିଁ କ୍ଷୁଧା, ନାହିଁ ନିଦ୍ରା, ଦେହ ଭାବ ନାହିଁ, କେବଳ ପରମାନନ୍ଦଙ୍କ ସ୍ଥିତି। ଭରତଙ୍କର ମନୋଭାବ ପ୍ରଭୁ ବୁଝିଛନ୍ତି, ତାଙ୍କ ସତ୍ନିଷ୍ଠା ପ୍ରଚେଷ୍ଟା ଅନୁତାପ ସବୁଥିରେ ଶ୍ରୀରାମ ମୁଗ୍ଧ। ହେଲେ ଅନ୍ୟପକ୍ଷରେ ଶ୍ରୀରାମଙ୍କର ପ୍ରଗାଢ଼ ନିଷ୍ଠାର ମଧ୍ୟ ପଟାନ୍ତର ନାହିଁ। ଶ୍ରୀରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରାଇ ନେବା ଅଥବା ଲକ୍ଷ୍ମଣଙ୍କ ସ୍ଥାନରେ ଭରତ ନିଯୁକ୍ତ ହେବା ଅଥବା ଚାରି ଭାଇ ଏକତ୍ର ବନବାସ କରିବା, ଏପରି କୌଣସି ଗୋଟିଏ ମତ ପିତୃଆଜ୍ଞା ପାଳନର ପରିସର ମଧ୍ୟରେ ରହୁନଥିଲା। ତେଣୁ ସର୍ବସମକ୍ଷରେ ସମସ୍ତଙ୍କ ବିଭିନ୍ନ ଯୁକ୍ତି ପ୍ରସ୍ତାବ ତଥା ବିନୀତ ପ୍ରାର୍ଥନା ସବୁକୁ ରାମ ଯଥାର୍ଥ ଧର୍ମ ସମ୍ପଦ ସମ୍ମତ ଯୁକ୍ତି ଦେଇ କେବଳ ପିତାଙ୍କ ଆଦେଶରେ ଭରତଙ୍କର ଅଯୋଧ୍ୟା ଶାସନ ତଥା ନିଜ ପାଇଁ ବନପ୍ରଦେଶର ପାଳନର ଆଜ୍ଞାକୁ ଶିରୋଧାର୍ଯ୍ୟ କରିବାର ଅକାଟ୍ୟ ବାର୍ତ୍ତା ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିଲା। ଅନୁଶୋଚନା ଓ ଅନୁତାପ ଅଗ୍ନିରେ ଅହରହ ଦଗ୍ଧ ହେଉଥିବା ମା କୈକେୟୀଙ୍କୁ ତାଙ୍କ ପ୍ରିୟ ପୁତ୍ର ରାମଙ୍କର ପ୍ରଣାମ କରିବାର ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଅକ୍ଷମଣୀୟ ଦୋଷରେ ଭାରାକ୍ରାନ୍ତ ମାତାଙ୍କୁ ରାମଚନ୍ଦ୍ର ଅତି କୋମଳ ସ୍ୱରରେ ବୁଝାଇ କହିଛନ୍ତି, ମାତା, ଏଥିରେ ତୁମର କିଛି ଦୋଷ ନାହିଁ, ଏହା ହିଁ ବିଧି ନିର୍ଦ୍ଦେଶ, ଏହା ମୋର ସଂକଳ୍ପ ଥିଲା। ଏତିକି କହି ମାତାଙ୍କ ଚରଣ ସ୍ପର୍ଶ କରି ତାଙ୍କ କଷ୍ଟ ଲାଘବ କରିଛନ୍ତି। ଶ୍ରୀରାମ ମାତା କୈକେୟୀଙ୍କୁ ତାଙ୍କ ଅବତରର ଉଦ୍ଦେଶ୍ୟରେ ସବୁଠୁ କଠିନ କାମରେ ନିୟୋଜିତ କରିବାର ଅର୍ଥ
ମାତାଙ୍କ ପ୍ରେମ ଓ ସାମର୍ଥ୍ୟ ଉପରେ ସମର୍ଥ ପୁରୁଷଙ୍କର ଅଖଣ୍ଡ ବିଶ୍ୱାସକୁ ସୂଚାଇ ଦେଉଛି। ପ୍ରିୟ ପୁତ୍ରଙ୍କର କାର୍ଯ୍ୟସିଦ୍ଧି ପାଇଁ ମାତା ମଧ୍ୟ ସବୁଦିନ ପାଇଁ ଏତେ ବଡ଼ ନିନ୍ଦାର ମୁକୁଟ ଧାରଣ କରିଗଲେ। ସେଇଥିପାଇଁ କୁହାଯାଏ, କାହାକୁ ଭଲ ଭାବରେ ନ ବୁଝି କେହି କାହାରିକୁ ଆକ୍ଷେପ କରିବା ଉଚିତ ନୁହେଁ। ଏପରି ଏକ ଦିବ୍ୟ ମିଳନ, ଅପୂର୍ବ ବୁଝାମଣାର ନୈସର୍ଗିକ ପରିବେଶରେ ପୁଣି ଆଉ ଗୋଟିଏ ଆନନ୍ଦର ସ୍ରୋତ ଆସି ମିଶିଲା। ସେଠାରେ ରାଜା ଜନକ ତଥା ରାଣୀ ସୁନୟନା ଆସି ପହଞ୍ଚିଗଲେ। ସୁଖ ଦୁଃଖରେ ପାରିବାରିକ ବନ୍ଧୁ ସଂଖୋଳା ରୀତିର ନିଦର୍ଶନ ମଧ୍ୟ ଶିଖିବାର କଥା। ତିନି ରାଣୀଙ୍କ ଭିତରେ ଥିବା ନିବିଡ଼ ସ୍ନେହ, ପରସ୍ପରର ସନ୍ତାନ ପ୍ରେମ, ବିନମ୍ରତା ତଥା ସମ୍ଭ୍ରମତାପୂର୍ଣ୍ଣ ବଚନରେ ତାଙ୍କ ହୃଦୟ ଦ୍ରବୀଭୂତ ହୋଇଯାଉଥାଏ। ନିଜ ସାଧ୍ୟ ମତେ ରାଣୀ ସୁନୟନା ତିନି ମାତାଙ୍କୁ ସାନ୍ତ୍ୱନା ଦେଇ ପରିସ୍ଥିତିକୁ ସମ୍ଭାଳି ନେଉଥାନ୍ତି। ସମସ୍ତଙ୍କ ମୁହଁରେ ଭରତଙ୍କର ଭୁରି ଭୁରି ପ୍ରଶଂସା। ମାତା ସୁମିତ୍ରା ତାଙ୍କୁ ପରଶମଣିର ଆଖ୍ୟା ଦେଇଛନ୍ତି। ଜୀବନରେ ଅତ୍ୟନ୍ତ ଦୁର୍ଦ୍ଦିନ କଷ୍ଟକର ସମୟ କଷଟିର କଷାପ ହୋଇଥିବା ହୀରାଖଣ୍ଡ ସିଏ, ତାଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ମଧ୍ୟ ରାମମୟ ହୋଇଯାଉଥିଲେ। ପ୍ରଭୁ ଶ୍ରୀରାମ ସତ୍ୟ ପାଳନ ନିମନ୍ତେ ରାଜ୍ୟ ତ୍ୟାଗ କରି ଜଙ୍ଗଲରେ ସନ୍ନ୍ୟାସ ବେଶରେ, କିନ୍ତୁ ଭରତଙ୍କ ହାତରେ ରାଜ୍ୟ ଭୋଗ ଥାଇ ମଧ୍ୟ ସେ ରାଜ୍ୟରେ ସନ୍ନ୍ୟାସ ବ୍ରତ ପାଳନ କରୁଥିଲେ। ଦେବୀ ସୀତାଙ୍କୁ ତାଙ୍କ ମାତାଙ୍କର ଆଲିଙ୍ଗନ ତଥା ଉପଦେଶ ଭାରତୀୟ ପରମ୍ପରାର ମାନ ନିର୍ଦ୍ଧାରଣ କରୁଛି। ପତ୍ନୀର କର୍ତ୍ତବ୍ୟ ଶିକ୍ଷା, ଦୁହିତା ଦୁଇ କୂଳକୁ ହିତା ଏ କଥାର ଯଥାର୍ଥ ପାଳନ ପାଇଁ ଆଶୀର୍ବାଦ, ଏସବୁର ଯେଉଁ ନିଚ୍ଛକ ଚିତ୍ର ପ୍ରଭୁ ନିଜେ ଦେଇଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଶିକ୍ଷଣୀୟ। ଅଦ୍ଭୁତ ସତରେ ଏ କାଳଜୟୀ ପାରିବାରିକ ଗାଥା ସବୁ ପରିସ୍ଥିତିରେ ଆମ ଜୀବନର ଆଲୋକବର୍ତ୍ତିକା। ଶ୍ରୀରାମ କଥା ଚିରବନ୍ଦନୀୟ। ଅଜ୍ଞାନର ଅନ୍ଧକାର ଅପସରି ଯାଇଛି। ଘନ ଜଙ୍ଗଲରେ ଭରତ ପ୍ରିୟ ରାଜା ରାମଙ୍କର ରାମ ରାଜ୍ୟରେ ସମସ୍ତେ ଆଶ୍ୱସ୍ତ ଆନନ୍ଦିତ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଛତ୍ର ଛାୟା ତଳେ ଦିବ୍ୟ ଜ୍ଞାନର ଆଲୋକରେ ଆଲୋକିତ ସମସ୍ତଙ୍କର ହୃଦୟ। ସେଦିନ ପ୍ରାତଃକାଳରେ ମୁନିମନ ହାରି ଚିତ୍ତଚରା ଲାବଣ୍ୟ ରାମ ମୁଖରେ ସ୍ମିତହାସ୍ୟ ଭରି କରୁଣା ଝୟରା ନୟନରେ ସମସ୍ତଙ୍କୁ ଯେତେବେଳେ ଚାହିଁ ଦେଲେ, ପ୍ରଭୁ ତୁମର ସେ ଛବି ସର୍ବଦା ସର୍ବକାଳେ ସୁକାମ୍ୟ। କିଏ କହିପାରିବ ଉପସ୍ଥିତ ସମସ୍ତଙ୍କର କେତେ ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହେଲା। ସେତିକି ବେଳେ ଭରତ ପ୍ରଭୁଙ୍କ ପାଦ ତଳେ ତାଙ୍କର ବିନତି ଜଣାଇଲେ। କଲ୍ୟାଣମୟ ରାମ ଅଗ୍ରଜର ସ୍ନେହ ଦେଇ ଅନୁଜର ମୁଣ୍ଡ ଆଉଁସି ଦେଲେ। ମହତ ପ୍ରାର୍ଥନାକୁ ଅଭୟ ପ୍ରଦାନ କରିବାର ଦୃଶ୍ୟ ଅତି ସୁନ୍ଦର। ଚିତ୍ରକୂଟ ଦର୍ଶନ ହିଁ ଭରତଙ୍କର ପ୍ରାର୍ଥନାର ଲକ୍ଷ୍ୟ ଥିଲା। ଶ୍ରୀରାମଙ୍କ ଆଜ୍ଞାରେ ମହର୍ଷି ଅତ୍ରିଙ୍କ ଅନୁମତି ନେଇ ସମସ୍ତଙ୍କୁ ସାଙ୍ଗରେ ଧରି ତୀର୍ଥଯାତ୍ରାରେ ବାହାରିଲେ ଭରତ। ଶ୍ରୀରାମଚନ୍ଦ୍ରଙ୍କ ପଦରେଣୁ ପ୍ରାପ୍ତ ପବିତ୍ର ଚିତ୍ରକୂଟର କୋଣ ଅନୁକୋଣ ତାଙ୍କ ପାଇଁ ପାବନ ତୀର୍ଥଭୂମି। ସେଠାରେ ବୃକ୍ଷଲତା, ପଶୁପକ୍ଷୀ, ନଦୀ, ପର୍ବତ ସବୁ ତାଙ୍କର ନମସ୍ୟ। ନିରନ୍ତର ପ୍ରାର୍ଥନା ହିଁ ଭରତଙ୍କୁ ମାୟାମୁକ୍ତ କରି ଈଶ୍ୱର ଅନୁରାଗୀ କରିପାରିଛି। ଜଗତ ତାଙ୍କ ପାଇଁ କେବଳ ରାମମୟ। ତାଙ୍କ ପରି ମହାନ ଚରିତ୍ରର ଶିକ୍ଷା କେବଳ ତ୍ରେତୟା ଯୁଗରେ ଅଯୋଧ୍ୟାବାସୀ, ବନବାସୀ କିମ୍ବା ସାଧୁସନ୍ଥଙ୍କ ପାଇଁ ନୁହେଁ, ବରଂ ସାମ୍ପ୍ରତିକ ସାମାଜିକ ପରିସ୍ଥିତିରେ ମଧ୍ୟ ଆମ ସମସ୍ତଙ୍କ ପାଇଁ ଆଦର୍ଶ। ଅଦ୍ଭୁତ ଥିଲା ଆଜିର ଭାତୃମିଳନର ପର୍ବ। ସେଇ ପ୍ରେମମୟଙ୍କ ସ୍ୱହସ୍ତରେ ଲିଖିତ ସ୍ୱଗାଥାକୁ ପାଠ କରି ତାଙ୍କରି ହାତରେ ପ୍ରସ୍ତୁତ ରାମକଥା ରସାମୃତ ଆକଣ୍ଠ ପାନ କରି ଆମେ ସମସ୍ତେ କୃପାଧନ୍ୟ। ଆଜି ପଞ୍ଚମ ଦିବସର ବିଷୟବସ୍ତୁରେ ପ୍ରଥମେ ବିଷାଦରସ, ପରେ ଦିବ୍ୟ ପ୍ରେମ ମିଶ୍ରିତ ଭକ୍ତିରସର ଆସ୍ୱାଦନ ଅତି ଆନନ୍ଦଦାୟୀ।
ଆଜିର ଶେଷ ପାଦର ପାଠ୍ୟବସ୍ତୁ ହେଉଛି ଭରତଙ୍କ ଦ୍ୱାରା ପବିତ୍ର ତୀର୍ଥଜଳ ସମ୍ବଳିତ ପୁରାତନ ବୃକ୍ଷର ପୁନରୁଦ୍ଧାର କାର୍ଯ୍ୟ। ଏହାର ଜଳକୁ ଭରତ ଅଖଣ୍ଡ ବିଶ୍ୱାସର ସହିତ ଗ୍ରହଣ କରିଛନ୍ତି। ଧନ୍ୟ ତାଙ୍କର ଧର୍ମ ପ୍ରତି ବିଶ୍ୱାସ ଓ ନିଷ୍ଠାପରତା। ଆମ ପାଇଁ ଏହା ଏକ ସାଙ୍କେତିକ ଉପାଖ୍ୟାନ। ଚାଲନ୍ତୁ ଏଇ ମୁହୂର୍ତ୍ତରେ ଆମ ହୃଦୟର ଗଭୀରତମ ପ୍ରଦେଶରେ ଭରତ କୂପଟିଏ ଖନନ କରି ସେଥିରେ ସମସ୍ତ ସଦ୍ଗୁଣ ବିଭୁ ନାମ ବିଭୁ କାମର ତୀର୍ଥଜଳ ସାଇତି ରଖିବା। ଦିବ୍ୟାନନ୍ଦରେ ଆତ୍ମବିଭୋର ଭରତଙ୍କ ପବିତ୍ର ତୀର୍ଥଯାତ୍ରୀଙ୍କ ସହିତ ଆନନ୍ଦରେ ନାଚି ନାଚି ମନରେ ନିଜକୁ ହଜାଇ ଦେଇ ଏକ ସ୍ୱରରେ ଗାନ କରିବା। ସୀତାରାମ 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 କହି ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ସୀତାରାମ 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 କହିଏ ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ମୁଖ ମେ ହୋ ରାମ ନାମ ରାମ ସେବା ହାତ ମେ ତୁ ଅକେଲା ନହିଁ ପ୍ୟାରେ ରାମ ତେରେ ସାଥ ହେ। ବିଧି କା ବିଧାନ ମାନ ହନି ଲାଭ ସହିଏ ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ଏ ମହାନ ଭରତ ଚରିତ୍ରର ଅମୃତଧାରା ଆଜି ଏଇଠି ବିଶ୍ରାମ ନେଉଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର କୃପା ପାଦୁକା ମସ୍ତକରେ ଧାରଣ କରି ପୁଣି ଯାତ୍ରା ଆରମ୍ଭ କରିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଶୁଣୁଥିଲେ ମଧ୍ୟ ଏ ପବିତ୍ର ଗାଥା ସବୁବେଳ ପାଇଁ ନିତ୍ୟ ନୂତନ। କାଲିର ବିଷୟବସ୍ତୁ ପାଇଁ ମନରେ ଅନେକ ଉତ୍କଣ୍ଠା ଭରି ଅପେକ୍ଷା କରିବା। ଆଜି ଏ ଦିବ୍ୟ କଥା ଉପସ୍ଥାପନାରେ ମୋ ଦ୍ୱାରା ନିଶ୍ଚୟ ଅନେକ ଦୋଷ ତ୍ରୁଟି ରହିଛି, ଯାହା ଆପଣମାନଙ୍କ ନିରବଚ୍ଛିନ୍ନ ରାମ ନାମ ଅମୃତପାନରେ ବ୍ୟାଘାତ ଘଟାଇଥିବ। ଏଥିପାଇଁ ମୁଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଦୀର୍ଘ ନବଦିବର୍ଷର ଏତେ ବଡ଼ ଦିବ୍ୟ ପରିକଳ୍ପନା, ତାର ପରିଚାଳନା, ସଂଯୋଜନା, ସମସ୍ତ ପାରାୟଣ ପାଠି ତଥା ଶ୍ରୋତାମଣ୍ଡଳୀଙ୍କୁ ଯେଉଁ ଅଦୃଶ୍ୟ ଶକ୍ତି ଶକ୍ତିମନ୍ତ କରି ରଖିପାରିଛନ୍ତି, ତାଙ୍କୁ ସମସ୍ତେ ମିଳିତ ଭାବରେ କୃତଜ୍ଞତା ଜଣାଇବା। ସେଇ ମଙ୍ଗଳମୟ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ସାଇରାମ। ଓମ୍ ଶ୍ରୀ ସାଇରାମ। ହେ ଦୟାମୟ ସାଇ, ହେ କରୁଣାମୟ ସାଇ, କେତେ ସୁନ୍ଦର ଭାବରେ ଆପଣଙ୍କ ଦିବ୍ୟ ଉପସ୍ଥିତିରେ ପୂଜ୍ୟା ମାଉସୀଙ୍କ ମାଧ୍ୟମରେ ଏହି ସୁନ୍ଦର ରାମକଥାମୃତକୁ ପରିବେଷଣ କରିଥିବାରୁ ଆପଣଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଏବଂ ମାଉସୀଙ୍କ ଆଧ୍ୟାତ୍ମିକ ଜୀବନ ମାର୍ଗକୁ ଆହୁରି ପ୍ରେମପୂର୍ଣ୍ଣ, ଭକ୍ତିପୂର୍ଣ୍ଣ ଏବଂ ପବିତ୍ରପୂର୍ଣ୍ଣ କରିବା ପାଇଁ ଆପଣଙ୍କ ପାଖରେ ବିନମ୍ର ପ୍ରାର୍ଥନା। ରାମକଥାର ରସପାନ କରୁଥିବା ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କୁ ସଦାସର୍ବଦା ଭଗବାନଙ୍କର ଆଶୀର୍ବାଦ ବର୍ଷିଯାଉ। ପରିଶେଷରେ ପରମ ପୂଜ୍ୟ ସାଇଙ୍କ ମୁଖନିସୃତ ସୁମଧୁର ଭଜନ ଶ୍ରବଣ କରିବା ନିମନ୍ତେ ପ୍ରଭୁଙ୍କ ପାଖରେ ଅନୁମତି ଭିକ୍ଷା ସହିତ ଆସନ୍ତାକାଲିର ଦିବ୍ୟ ପାରାୟଣର ଭଗବାନଙ୍କର କୃପା ପାଇବା ପାଇଁ ସମସ୍ତଙ୍କର ଅପେକ୍ଷା। ପ୍ରକୃତରେ ଆଜି ଦିନର ପାରାୟଣକୁ ସୁନ୍ଦର ଭାବରେ ସୁପରିଚାଳନା କରିଥିବା ସେହି ପ୍ରେମମୟ ଭକ୍ତିମୟ ଯୁଗ ଅବତାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅନ୍ତିମ ପର୍ଯ୍ୟାୟରେ ସ୍ୱାମୀଙ୍କ ମୁଖନିସୃତ ସୁମଧୁର ଭଜନର ମାଧୁର୍ଯ୍ୟକୁ ପାନ କରିବା। ଭଜନଟି ହେଉଛି ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ। ଓମ୍ ଶ୍ରୀ ସାଇରାମ। ପ୍ରେମ ମୁଦିତ ମନସେ କହୋ ରାମ ରାମ ରାମ।
राम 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 श्री राम राम मन से कहो राम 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 श्री राम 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 कटे दुख मिटे वेद राम नाम भव समुद्र सुख दनाव एक राम नाम परम शांति सुख निदान दिय राम नाम निराधार को आधार एक राम नाम माता पिता बंधु सखा सब ही राम नाम भक्त जन रक्षी भजन एक राम नाम भक्त जन रक्षी एक राम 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 समस्त लोका सुखिनो भवन्तु।